Hare Hare Rama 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 Hare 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 Rama Hare Rama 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 Hare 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 Krishna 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 Hare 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 Rama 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 Hare Hare वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय श्रीमद् भागवतम पंचम स्कंद चतुर्विंश अध्याय लोक 23-24 जत्त भगवतान धीगतान पायन जाचज्ञ स्थलना प्रभुत सो शरीरा बसेषित लोकत्रय वरुण पाशैश्च संप्रति मुक्त गिरिदर्ज्यां चाप विद्ध इति होवाच नूनं बतायं भगवान अर्थेषु न निष्णात जोष विद्रोजस्य सचिवे मन्त्राय ब्रूत एकान्ततो बृहस्पतिस्तमतिहाय स्वयं उपेन्द्रनात्मात्मानम् अजाचतात्मनश्चाशिषो न एव तद्दास्यमति गम्भीरवयसः कालस्य मन्वन्तरपरिवृतं कियल्लोकत्रयम् इदम् Gracias.
जत जहा तत ताहा भगवता भगवान का द्वारा अनधिगत अन्य उपाय न जे कि अन्य कौनसी उपाय द्वारा दृष्टि पथारूढ़ होती नहीं जाचज्ञान छले न भिक्षा मागिबा छलरे अपहृत अपहृत बा नहीं गले सो शरीर अवशेषित केवल ताहांकर अर्थात बलि महाराजंकर शरीर व्यतीत आउ सबु लोकत्रय त्रिलोक वरुण पाशहि वरुण पाशरे च एवं संप्रति मुक्त संपूर्ण रूपे बंधा हुई गिरी दर्जांग एक गिरी गुंफारे च एवं अपविद्ध निक्षेप कले इति यही परिभावे वास्तविक उवाच कहिले नूनम निश्चित भावे बत आहा अयं यही भगवान अति पंडित अर्थेषु स्वार्थ जोगु न नहीं निस्मतः अति निपुण जह जे असौ स्वर्गर राजा इंद्रः इंद्र जस्य जहांकर सचिव प्रधानमंत्री मंत्राय मंत्रणा निमित्त ब्रूत वरण करिथिले एकांततः एकाकी बृहस्पति ही बृहस्पति तम ताहांकु अतिहाय उपेक्षा करी स्वयं निजे उपेन्द्रेण उपेन्द्र बा बामन देवंक द्वारा आत्मानम मोते अजाचत अनुरोध कले आत्मनः तांक पाई च एवं आशीषः आशीर्वाद आशीर्वाद त्रिलोक न नहीं एव निश्चित भावे तत् दस्यम भगवत सेवा गंभीर वयसः दुरंत विज्ञ कालस्य कालर मनंतर परिवृतं एक मनंतर रे परिवर्तित हो जाए कियत कौन मूल्य लोकत्रयम त्रिलोक इदम ये सब श्रील प्रभुपाद द्वारा श्लोक द्वारा इंग्राजी अनुवाद श्रील गुरुदेव कृत ओडिया अनुवाद श्री भगवान अन्य उपाय न देखी भिक्षा मागिबा छळरे शरीर मात्र अवशिष्ट रखी बलि महाराज निकटरु तिलोकर आधिपत्य अपहरण करिनले एवं सेथिरे निरस्त न होई ताहांकु वरुण पाशरे दृढ़बद्ध करी गिरी गोहररे निक्षेप कले किंतु तथापि बलि महाराज एपरि एक महान भक्त थिले जे गुहा मध्यरे निक्षिप्त होई सुधा निम्नलिखित मते कहिथिले बलि महाराज एपरि अहो कि दुखर विषय एही देवराज इंद्र बृहस्पति को तांकर एकांत सहाय एवं मंत्रणार्थ वरण करिछन्ति किंतु एही इंद्र विद्वान हेले सुधा परमार्थ विषय रे नित्यांत अनभिज्ञ एवं एहांकर मंत्रणादाता बृहस्पति मध्यं तद्रूप काहेकि ना
से इंद्रंकु यथाथ उपदेश प्रदान करती ना भगवान बामन देव द्वारदेश अवस्थान करंद्र ताहांक निकटरे दास्य प्रार्थना नकरी ताहांक जरिया आम निकटरु निज इंद्रिय तर्पण उद्देश्य सामान्य त्रिलोकर आधिपत्य जाचज्ञा कराइले त्रिलोकर आधिपत्य नित्यांत तुच्छ जेहेतु यह कालक्षव्य दुरंत बीज कालर एक मनंतर ताहांकु सर्वोत भाव आवृत कर रखी अर्थात जावतीय इंद्रियभोग्य जड़ पदार्थ मनंतरावसाने विनष्ट हो जाए। भावार्थ बलि महाराज एपरी शक्तिशाली थिले जे से इंद्रंग सह युद्ध करी त्रिलोकर आधिपत्य प्राप्त होइथिले। इंद्र निश्चित भाव बड़ ज्ञानी किंतु बामन देवंक निकटरे दास्य प्रार्थना नकरी भगवान को व्यवहार कले तांक पाई त्रिलोकर आधिपत्य मागिबा पाई जहाँकि मनंतरावसाने शेष हो एक मनंतर परिमाण हूँ बास्तरी युग एक युगर परिमाण हूँ तेयालीस लक्ष वर्ष एवं से एक मनुकर जीवन काल हूँ तीस कोटि छयानबे लक्ष वर्ष देवतागण एक मनंतर अवधि से मानक भौतिक ऐश्वर्य उपभोग कर काल अलंघनीय जो काल स्थिरीकृत होटि कोटि वर्ष हेले सुधा खूब शीघ्र चली जाए। देवतागण निर्दिष्ट काल अवधि से मानकर भौतिक ऐश्वर्य पाई से बलि महाराज दुख प्रकाश कले जद्य इंद्र बड़ विद्वान तथापि से जानती ना बुद्धि प्रकृत विनियोग हुए किपर हुए कारण से भगवान बामनदेव निकटने दास्य प्रार्थना नक ताहांकु बलि महाराज ठारु भौतिक ऐश्वर्य जाचज्ञा करने निमित्त व्यवहार कले जद्यो इंद्र और ताहांकर मंत्रणदाता बृहस्पति विद्वान तथापि सेमानक मध्यरु केही भगवान बामनदेव निकटने प्रीतिमयी सेवा प्रार्थना कले नाही सेइथिपई बलि महाराज इंद्र पई दुख प्रकाश कले। कैसे प्रकाश नहीं श्रीमद् भागवतम पंचम स्कंद चतुर्विंश अध्याय यह श्लोक दया जी पाठ कले श्लोक अन्यतम श्रेष्ठ भक्त भगवान अन्यतम महान भक्त बलि महाराज विषय महनीयता विषय वर्णना कर बलि महाराज जदियो वंश विचार रे शरीर विचार रे दैत्य थिले असुर कुल जन्म होइथिले किंतु गोटे कथा मन रखिबा को हेबो असुर हंतु बा देवता हंतु एटा आत्मा उपरे गोटे गोटे ढांकुड़ी साधारण भाव असुर शरीर ढांकुणीटा आद आत्मार कल्याण पर सहायक नुह कारण आत्मा जो ढांकुणी भितर थाए ढांकुणी टी से जीवंत हो उठे बंची उठे जी जाए जी गला ढांकुणी जो भली भाव तैयारी सेगुड़िक जीवंत हो कि क्रियाशील हुए सी आउ आत्मा कथा शुणे बुझिपारल उदाहरण तीन पंडित पुओ आउ तांकर गोटे सांग गोटे गाँव से चारि बंधु थे बड़ भितर मधुर संपर्क थिला घड़ी क्या कई न देखिले कमलाकांत शुणुचु हाँ पचारि तेत घड़ी कई क्या न देखिले
ସେମାନଙ୍କ ମୁଣ୍ଡ ଖରାପ ହେଇଯାଉଥିଲା, ବଡ଼ ଅନ୍ତରଙ୍ଗ ଥିଲା। ସେମାନେ ଗଲେ ଗୁରୁଗୃହରେ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ଗଲେ। ଶିକ୍ଷା ଲାଭ କରିବା ପାଇଁ ଗୁରୁଗୃହକୁ ଗଲେ ପ୍ରାଚୀନ କାଳରେ ଶିଷ୍ୟମାନେ ଯାଇ ଗୁରୁକୁଳ ଆଶ୍ରମରେ ବହୁ ବର୍ଷ ଧରି ରହୁଥିଲେ, ଶିକ୍ଷା ଲାଭ କରୁଥିଲେ। ଏମାନେ ଗୁରୁକୁଳ ଯାଇ ରହିକି ଯେତେବେଳେ ଶିକ୍ଷା ପ୍ରାପ୍ତ ହେଲେ, ତାଙ୍କ ଭିତରୁ ତିନି ଜଣ ପାଠ ପଢ଼ୁଥିଲେ, ଆଉ ଜଣେ ପଢ଼ୁନଥିଲା। କିନ୍ତୁ ଯଦିଓ ତାର କାହିଁ ପଢ଼ୁନଥିଲା, କାହିଁକିନା ଗୋଟିଏ ବିଧାନ ହେଉଛି, ଆଜିକାଲି ସବୁ ଟ୍ୟୁସନ୍ ଫି ଦେଉଛନ୍ତି, ଏଇଟା ଗୋଟେ କମ୍ପଲସନ୍ ହୋଇଯାଇଛି। କିନ୍ତୁ ସେତେବେଳେ ଟ୍ୟୁସନ୍ ଫି ଯୋଜନା ଥିଲା, କିନ୍ତୁ ଶିଷ୍ୟମାନେ ଗୁରୁଦେବ ଏବଂ ଗୁରୁଦେବଙ୍କର ଆଶ୍ରମର ମେଣ୍ଟେନାନ୍ସ ଦାୟିତ୍ୱ ନେଉଥିଲେ, ମାନେ ଆଶ୍ରମ କେମିତି ଚଳିବ ଏ କରିବ, ଏବଂ ଗୁରୁ ନିଅନ୍ତି ଶିଷ୍ୟର ଆତ୍ମାର ଦାୟିତ୍ୱ, ଏଇଟା ଥିଲା ବିଧାନ। ସେ ଦୃଷ୍ଟିରୁ ଏଇ ଯେଉଁ ଚତୁର୍ଥ ସାଙ୍ଗ ତାଙ୍କର, ସିଏ ଅତ୍ୟନ୍ତ ଦରିଦ୍ର ଥିଲା, କିନ୍ତୁ ବାସ୍ତବ ବୁଦ୍ଧି ସମ୍ପନ୍ନ ଥିଲା। ସିଏ ଯେହେତୁ ତା ପାଖରେ କିଛି ନଥିଲା, ସିଏ କିନ୍ତୁ କହିଲା, ତୁମେ ତିନି ଜଣ ପାଠ ପଢ଼, ମୁଁ ସେଠି ବସି ଶୁଣିବି, ମୋତେ ନାହିଁ କିଛି ଅର୍ଥ କାହିଁ। ସେ ସେଇ ବିଚାରରେ ଆଙ୍କ ସହିତ ଯାଇଥିଲା, ତା ଛଡ଼ା ଆଙ୍କ ସହିତ ତାର ଆନ୍ତରିକ ବନ୍ଧୁତା ଥିଲା ସତ। ଯାହା ହଉ, ସେମାନେ ଶିକ୍ଷା ସମ୍ପନ୍ନ କଲା ପରେ ଚାରି ଜଣ ଯାକ ଗାଁକୁ ଫେରିଲେ, କିଛି ବର୍ଷ ଶିକ୍ଷା ସମ୍ପନ୍ନ କଲା ପରେ ଫେରିଲା ପରେ ଗୋଟେ ଦେଖିଲେ, ଗୋଟେ ବଡ଼ ବରଗଛ, ବରଗଛ ତଳଟେ ତଳେ ଗୋଟେ ମଲା ସିଂହଟେ ପଡ଼ିଛି, ଗୋଟେ ସିଂହ, ବାଘ ସିଂହ ଯେଉଁ ସିଂହ ମରିକି ପଡ଼ିଛି। ତିନି ଜଣ ଯିଏ ନିଜକୁ ବଡ଼ ପଣ୍ଡିତ ମନେ କରୁଥିଲେ, ଆଜି ଏଟା କାହିଁ କହିଲା କି ଇନ୍ଦ୍ରଙ୍କ ପ୍ରସଙ୍ଗରେ, ବୃହସ୍ପତିଙ୍କ ପ୍ରସଙ୍ଗରେ ବୋଲି ରାଜ୍ୟ କଥା କହିଛନ୍ତି ତ, ସେଇଟା ସେ ଯେଉଁ ତିନି ଜଣ ଯେଉଁମାନେ ଶିକ୍ଷା ଲାଭ କରିଥିଲେ, ନିଶ୍ଚିତ ଭାବରେ ସେମାନେ ବଡ଼ ପଣ୍ଡିତ ଥିଲେ, କାରଣ ବହୁ ଶିକ୍ଷା ପ୍ରାପ୍ତ କରିଥିଲେ। କିନ୍ତୁ ଇଏ କୌଣସି ଶିକ୍ଷା ପାଇନଥିଲେ, କିଏ କିଏ କିରି ଚତୁର୍ଥ ସାଙ୍ଗ ତାଙ୍କର। କିନ୍ତୁ ତାର ବାସ୍ତବ ବୁଦ୍ଧି ଥିଲା, ବୁଦ୍ଧି ନଥାଏ ବିଦ୍ୟା ଥିଲା, ହାତ ଭିତରେ କ'ଣ ଥାଏ ଚକି, ସେଥିପାଇଁ ଏମାନେ ଆସିଲେ। ଏକୁଛ ସିଂହକୁ ଦେଖି ତିନି ଜଣ କହିଲେ, ଆରେ ହେ, ଆମେ ଗୁରୁଗୃହରେ ଯେଉଁ ଶିକ୍ଷା ପାଇଲୁ, ଯେଉଁ ଚମତ୍କାର ଶିକ୍ଷା ପାଇଛୁ, ବର୍ତ୍ତମାନ ତ୍ରିଲୋକକୁ ଆଚମ୍ବିତ କରିଦେବୁ, କ'ଣ ନା ଜୀବନ୍ୟାସ ମନ୍ତ୍ର ପଢ଼ି ଏହାକୁ ବଞ୍ଚେଇଦେବୁ। ସିଂହକୁ ବଞ୍ଚେଇଦେବୁ, ତା ଅର୍ଥ କ'ଣ ବୁଝିପାରୁଛ? ଜୀବନ୍ୟାସ ମାନେ ଯେଉଁ ଆତ୍ମାଟି ସ୍ୱର ଛାଡ଼ିଛି, ସେ ଆତ୍ମାକୁ ସେ ସ୍ୱରକୁ ଫେରିବନି। ତମେ ଏଟା ଭଲ ଭାବରେ ବୁଝିବା ଦରକାର, ଜୀବନ୍ୟାସ ମନ୍ତ୍ର କହିଲେ କ'ଣ? ଧର ଗୋଟେ ମଲାଲ, ଗୋଟେ ଲୋକ ତା ସ୍ୱର ଛାଡ଼ିଦେଇଛି, ସାଧାରଣ କ୍ଷେତ୍ରରେ ପ୍ରାୟ ଶତକଡ଼ା 100 ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଂଯୋଗିନୀ ମନ୍ତ୍ର ପଢ଼ି ତାକୁ ପୁଣି ଜିଆଇ ଦେଲେ, ତା ଅର୍ଥ କ'ଣ? ସେ ନିର୍ଦ୍ଦିଷ୍ଟ ଆତ୍ମା ଯିଏ ସ୍ୱର ଛାଡ଼ିଛି, ସେ ଆଉ ସେ ସ୍ୱରକୁ ଫେରିବ ନାହିଁ ସହଜରେ। କିନ୍ତୁ ଆଉ ଗୋଟିଏ ଆତ୍ମା ତାର କର୍ମର ପ୍ରତିକ୍ରିୟା ଅନୁସାରେ ସେଇଭଳି ଗୋଟିଏ ଶରୀର ପାଇବାକୁ ହକଦାର, ସେଇ ପ୍ରକୃତି ବିଶିଷ୍ଟ ଗୋଟିଏ ଶରୀର, ସେ ଆସୁରିକ ପ୍ରକୃତି ବିଶିଷ୍ଟ ଶରୀର ହଉ ବା ଦେବତା ପ୍ରକୃତି ବିଶିଷ୍ଟ ଶରୀର ହଉ, ପଶୁ ପ୍ରକୃତି ବିଶିଷ୍ଟ ଶରୀର ହଉ ବା ପକ୍ଷୀ ପ୍ରକୃତି ବିଶିଷ୍ଟ ଶରୀର ହଉ, ମନୁଷ୍ୟ ପ୍ରକୃତି ବିଶିଷ୍ଟ ଶରୀର ହଉ, ସିଏ ଯେଉଁ ଆତ୍ମାଟି ସେଇଭଳି ଗୋଟିଏ ଶରୀର ପାଇବା ପାଇଁ ଯୋଗ୍ୟ ତାର କର୍ମାନୁସାରେ ସେ ସେଠି ଚାଲିଆସେ, ତାକୁ ଆଉ ସେ ଜନ୍ମ ହିଁ ବଢ଼ିଲା ବଢ଼ୁନି ତ, ସେଥିପାଇଁ ଭାବ ଯେ ସେ ଲୋକଟା ଚାଲିଆସିଲା, ସେ ଲୋକଟା ନାହିଁ, ସିଏ ତ ଯିଏଗଲା ସେ ଆତ୍ମା ସ୍ୱର ଛାଡ଼ିକି ସେ ଆଉ କୁ। କିନ୍ତୁ ଏଇଟା ହେଉଛି ଭଗବତ ବିଜ୍ଞାନ, ଏଇଟା ହେଉଛି ଭଗବତ ବିଜ୍ଞାନ ବାହାରୁ। ହରେ କୃଷ୍ଣ, ନୋ ଆଇ ଏମ୍ ସରି, ଆଇ ଏମ୍ ବିଜି ଇନ୍ ପ୍ରବଚନ, ୟୁ କଲ୍ ମି ଆଫ୍ଟର। ହରିବ
तो तेणु करि एई जो पंडित एई जो छुआ तीन जन देखिले सेमान सेठु कोन करना कहला में जीवन न्यास मंत्र प्रयोग करी आकु बचाई दबा किन ताकर चतुर्थ जे मुख्य बंधु थिला भौतिक विचार मुख्य बंधु से कहला ए भाई सांग माने ए भूल करनी कहना से सिंहता प्रकृति कोन छाड़ीबो जदि बंची उठो से तो मला सिंगा पड़ी तक भोक कर प्रथम से आखि बुले कि आमको ही खाइब तुम्हें मोटे से गुरु गृह जो शिखाई ताको अन्य को केमती सिना प्रयोग कर एमती यही अवस्था प्रयोग करो ना तुम गोटे वास्तव बुद्धि संपन्न हो तुम्हें मंत्र प्रयोग कह तुम कौतूहलता बढ़ मंत्रा केमती काम कर सिंह केमती बचुची साढ़े सिंह शरण जिते तार हाड़ मांस सब कौन कि भोकिला थी पूरा छुआ सिंह ने पूरा युवक सिंह से कौन से मरी जाते पेट विकल से आग तार प्रकृति बाहर शरीर गाँव कि मार कारण शरीर प्रकृतिटा हिं कार्य कै आत्मा शरीर भितर थे से प्रकृतिटा को जीवंत कराए यहाँ हूँ तत्व से का सर्प कौन कहे ना ना गरले कलु अधिकारी स्वभाव छाड़ी किपर मो स्वर त मान साप स्वर गरल मान विष रधिकारी कलु तेणुकर तो ऑटोमेटिक सरटा फं हो चल जा चोट पक्ष को मुझे छाड़ी केम शरीर शरीर बाध्य जीव कर्म बाध्य जीव आम कहे ये जिते बुझेला ये तीन जन बंधु तार अटहास्य कर हसी लगता तू गोटे आम से सांग हूँ आम के पाठ पढ़ीचु एम ए पीएचडी एम फिल डिलीट के कहूँ के तू गोटे मूर्खटे तू गोटे कौन कथा कह तो कथा आम चलिए देख देख केम जीवन आसमंत्र ये जिते चेष्टा कला ये बुझे ना फल सी से कौन कला ना तर तथा कथ मूर्ख बंधु जार वास्तव बुद्धि से गच्छ उपर चढ़ क्या असह भाव मो सांग मृत्यु देखी ता सहित मो जीवन टाइम तेणुकर ये तर मंत्र प्रयोग कला प्रथम शिष्यटी मंत्र प्रयोग कला हटात से सिंहर हाड़ गुरा पुणी मजबूत है बढ़ीगला द्वितीय बंधुटी मंत्र प्रयोग का तार रक्त सृष्टि तृतीय बंधु जो प्रयोग कले तार चमड़ा फमड़ा कणे नख कणी पूरा जीवन पाइला मान गोटे आ गोटे आत्मा जी से भी स्वर पाई योग्य चली आसला आसला पर सी आग भोक बिक पेट जलुची हाँ कहीकि प्रथम तीन टा देखा सांगे सांग तीन मांडी से खाइला असह भाव बंधु देखा तीन जन सांगर मृत्यु सेमती आज जन पंडित थे सी व्याघ्र बाघ शब्दर सन्धि विच्छेद करते पा शिखुते अरण्य आश्रम थिला सी सन्धि विच्छेद करी कहते व्याघ्र बोली क्या कहती मन पड़े से सन्धि विच्छेद आ गए कौन कहते जशस्य से भाग्य मन पड़े तापर सी कहला से गोटे जीवंत बाघ आसीगला दूर गोटे शिष्य मैंने कहले कहला गुरुदेव गोटे बाघ पछ देखागलानी केत दूर आसाने बर्तन याड़ को छवि अच्छे तेरे आप चाहते आम सब छपि जा गुरुदेव कह ना तुम्हें जहाँ व्याघ्र कौ सी व्याघ्र नुह कौन किए व्याघ्र ना अमु कौन जशस्य सह व्याघ्र उच्चते कथा शुण बाघ से झाप गुरु खाइल गुरु कह कौन जशस्य व्याघ्र उच्च तुम बाघ ने मत खाऊ तेब यह सब कथा कहार तात्पर्य हूँ ज्ञानर प्रकृत व्यवहार केमती करने को हुए ता जन जाना उचित बलि महाराज जदि असुर शरीर पाई असुर शरीर पाई हेतु असुर पर आचरण करने कथा किंतु सी सेना कर्म दोष कौन कारण असुर स्वर पाई सी थे परम भक्त असुर शरीर प्रतिक्रिया को अतिक्रम कर असुर शरीर प्रतिक्रिया को अतिक्रम कर
ସିଏ ଦୁର୍ଲଭ ମାନବ ଜନ୍ମରେ କୃଷ୍ଣ ଭକ୍ତି ଭଗବତ ଭକ୍ତିର ଶ୍ରେଷ୍ଠତା ବିଷୟରେ କହୁଛନ୍ତି। ଅଥଚ ଇନ୍ଦ୍ର ବୃହସ୍ପତି ଯଦିଓ ଦେବଶରୀର ପ୍ରାପ୍ତ ହୋଇଥିଲେ ସେମାନଙ୍କର ଭୌତିକ ଉପଭୋଗର କାମନା ଏତେ ତୀବ୍ର ଥିଲା ଯେ ସେ ଆମ ସୁନ୍ଦର ଶୁଣିଛୁ ସିଏ ଜୀବନର ସୁଯୋଗ ନେଇପାରିଲେ ନାହିଁ। ସେଇ କଥା ଆଜି ଶ୍ଲୋକ ଦୁଇଟିରେ କହି ମହାତ୍ମା ବଳି ମହାରାଜଙ୍କର ଗୁଣ କୀର୍ତ୍ତନ କରାଯାଇଛି। କ'ଣ ନା ଭଗବାନଙ୍କର କୃପା ବି କେମିତି କହ, ଭଗବାନଙ୍କ କୃପା ଭକ୍ତର ଭକ୍ତି, ଏହାକୁ ତତ୍ତ୍ୱରେ ବୁଝିଲେ ବୁଝିପାରିବ, ନହେଲେ ବିଭ୍ରାନ୍ତଚିତ ହୋଇଯିବ। ଶ୍ରୀ ଭଗବାନ ଅନ୍ୟ ଉପାୟ ନ ଦେଖି ଭିକ୍ଷା ମାଗିବା ଛଳରେ ଶରୀର ମାତ୍ର ଅବଶିଷ୍ଟ ରଖି ବଳି ମହାରାଜଙ୍କ ନିକଟରୁ ତ୍ରିଲୋକର ଆଧିପତ୍ୟ ଅପହରଣ କରିନେଲେ। ଭଗବାନ ଶବ୍ଦ ସହିତ ସବୁବେଳେ ଶ୍ରୀ ଲାଗେ, ଶ୍ରୀ ଭଗବାନ, ଶ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ରାଧାରାଣୀ ଶ୍ରୀକୃଷ୍ଣ ଶ୍ରୀରାମ ବୁଝିପାରେ। ତେଣୁକରି ପୂର୍ଣ୍ଣ ଐଶ୍ୱର୍ଯ୍ୟମୟ ପୂର୍ଣ୍ଣ ଆଧୁର୍ଯ୍ୟମୟ ଭଗବାନ ମାଧୁର୍ଯ୍ୟମୟ ଭଗବାନ ସିଏ ଅନ୍ୟ ଉପାୟ ନ ଦେଖି ଦାନ ମାଗିବା ଛଳରେ ବଳି ମହାରାଜଙ୍କଠାରୁ ତ୍ରିଲୋକ ମାଗିନେ। କାରଣ ବଳି ମହାରାଜ ଥିଲେ ଅତି ଶକ୍ତିଶାଳୀ ବୀର ଯୋଦ୍ଧା, ସେ ତାଙ୍କ ଯୁଦ୍ଧ ବଳରେ ସ୍ୱର୍ଗ ଲୋକ ମର୍ତ୍ତ୍ୟ ଲୋକ ଏବଂ ପାତାଳ ଲୋକ ଏ ଦୁଇ ଲୋକକୁ ଜୟ କରିଥିଲେ। ତିନି ଲୋକ ସମଗ୍ର ପୃଥିବୀକୁ ଜୟ କରିଥିଲେ, ପାତାଳ ଲୋକ ସମୟ ଯେତେ ଆମେ ପଢ଼ିଛେ ତଳ ତଳାତଳ ସୁତଳ ରସାତଳ ବିତଳ ପାତାଳ ମହାତଳ ସେସବୁ ଜୟ କରିଥିଲେ, ଏବଂ ସ୍ୱର୍ଗାଦି ଲୋକ ଅନେକ ସ୍ୱର୍ଗ ଲୋକ ଜୟ କରିଥିଲେ। ଶେଷରେ ଇନ୍ଦ୍ର ଲୋକ ଯେଉଁଟା ସ୍ୱର୍ଗ ଲୋକ ଯେଉଁଠି କଣ୍ଟ୍ରୋଲ ହୁଏ ଦେବତାମାନେ ବିଶ୍ୱବ୍ରହ୍ମାଣ୍ଡର ବିଭିନ୍ନ ଦାୟିତ୍ୱରେ ଥାଆନ୍ତି, ସେଠି ଇନ୍ଦ୍ରଦେବଙ୍କୁ ରିପୋର୍ଟ କରନ୍ତି, ସେ ଲୋକ ବି କଣ୍ଟ୍ରୋଲ କଲେ। ଏଇଭଳି ଭାବରେ ସିଏ ଥିଲେ ପ୍ରକୃତରେ ବ୍ରହ୍ମାଣ୍ଡ ବିଜୟୀ। ଭଗବାନ ତାଙ୍କୁ କୃପା କରି କ'ଣ କଲେ ନା ଦେଖିଲେ ଇଏ ତ ଦାନୀ, ତାର ଭାରି ଦାନ ପ୍ରତି ବଳିମାନଙ୍କର ଦୁର୍ବଳତା ଅଛି, ସେ ଶ୍ରେଷ୍ଠ ଦାନୀ ପଞ୍ଚ ମହାଦାନୀଙ୍କ ଭିତରେ ବଳି ଯାଆନ୍ତି, ସେତେରେ ତାଙ୍କୁ କୃପା କରିବେ ବୋଲି ଭଗବାନଙ୍କ କୃପାଟା କ'ଣ କିରେ ଭଗବାନଙ୍କର ପରମ କୃପା ହେଉଛି ତାଙ୍କର ଚରଣାରବିନ୍ଦ, ତାଙ୍କର ଶ୍ରୀପାଦ ପଦ୍ମକୁ ସେ ପ୍ରାପ୍ତ କରାନ୍ତି ଭକ୍ତ। ସେଥିପାଇଁ ସାଧାରଣ ଭାବରେ କୁହାଗଲା ଆମି ବିଜ୍ଞ ଅହୁ ଅଙ୍ଗ, ଆରେ ଇଏ ମୋତେ ପ୍ରାର୍ଥନା କରିକି ଭୌତିକ ଐଶ୍ୱର୍ଯ୍ୟ ମାଗୁଛି, ଇଏ ସିନା ମୂର୍ଖ, ମୁଁ ତ ମୂର୍ଖ ନୁହେଁ, ଆମି ବିଜ୍ଞ, ଇଏ ସିନା ଅଜ୍ଞ, ତାକୁ ମୁଁ ଭୌତିକ ଐଶ୍ୱର୍ଯ୍ୟ କାହିଁ ଦେବି ଯୋଉଟା କ୍ଷୟଶୀଳ, ଆଜି ଅଛି କାଲି ରହିବ ନାହିଁ, ଏବଂ ଭୌତିକ ଐଶ୍ୱର୍ଯ୍ୟ ପଛରେ ଧାବମାନ ହେଇ ତାର ମନ ମଧ୍ୟ କଳୁଷିତ ହୋଇଯିବ, ସେ ଭୌତିକ ଇନ୍ଦ୍ର ଖୋଜିବ, କାହିଁକିନା ନିଆଁରେ ଯେତେ ଘିଅ ପକେଇବ ନିଆଁଟା ହୁତୁ ହୁତୁ ଜଳିବ ନା କ'ଣ ଲିଭିବ, ସେଥିପାଇଁ ସିଏ ସିନା ଅଜ୍ଞତାବଶତଃ ମୋତେ ପ୍ରାର୍ଥନା କରି ଭୌତିକ ଐଶ୍ୱର୍ଯ୍ୟ ମାଗୁଛି, ମୁଁ କିନ୍ତୁ ତାର ନିତ୍ୟ ସନ୍ତାପ ହାରକ ତାର ଯାବତୀୟ ଦୁଃଖ ଦୁର୍ଦ୍ଦଶା ସବୁଦିନ ପାଇଁ ଧ୍ୱଂସ କରି ତାକୁ ଅନନ୍ତ ପରମାନନ୍ଦମୟ ଜୀବନ ପ୍ରାପ୍ତ କରିବି ମୋର ଚରଣାରବିନ୍ଦ। ଅଶୋକ ଅମୃତ ଅଭୟର ସ୍ଥାନ ତୋମାର ଚରଣନ୍ତ, ଅଶୋକ ମାନେ ସେଠି ଶୋକ ବା ଦୁଃଖ ନାହିଁ, ଅଭୟ ମାନେ ସେଠି ଭୟର ପ୍ରଶ୍ନ ଉଠୁନି, ନିର୍ଭୀକ ନା ଡର ନା ଭୟ କାହାକୁ ବାହା ମୋର ଚୌବାହାକୁ, ଏବଂ ଅମୃତ ସେଠି ମୃତ୍ୟୁ ବୋଲି କିଛି ନାହିଁ, ସବୁ ନିତ୍ୟ ପରମାନନ୍ଦମୟ। ଭଗବାନ କୃପା କରି ତାଙ୍କୁ ଇଦା ଧରନ୍ତି। ବଳି ମହାରାଜଙ୍କ କ୍ଷେତ୍ରରେ ଭଗବାନ ବ୍ୟାକୁଳ ହେଉଛନ୍ତି ତାଙ୍କ ଭକ୍ତକୁ କୃପା କରିବା ପାଇଁ, କାରଣ ସିଏ ଭଗବାନ, ସିଏ ସମସ୍ତଙ୍କ ଅନ୍ତରରେ ଅନ୍ତର୍ଯ୍ୟାମୀ ପରମାତ୍ମା ରୂପରେ ଅଛନ୍ତି, ତେଣୁକରି ସେ ପ୍ରକୃତରେ ଜାଣୁଛନ୍ତି ବଳି ମହାରାଜଙ୍କର ସ୍ଥିତି। ଯଦିଓ ସେ ଅସୁରଜନୀ ପାଇଛନ୍ତି, ଏବଂ ଇନ୍ଦ୍ରଦେବ ଦେବନ ଜନୀ ପାଇଛନ୍ତି, କିନ୍ତୁ ଇନ୍ଦ୍ର ବ୍ୟାକୁଳ ହେଉଛନ୍ତି କ'ଣ
ना मोर ऐश्वर्य को बलि अपहरण कर मत हे भगवान मत मो ऐश्वर्य को प्राप्त करते सकाम पुण्य कर्म जरिया मुझे ऐश्वर्य भोग करने किंतु बलि महाराज तांगो गुरुदेव कथा मध्यम प्रत्याख्यान कर दूची कहि हे गुरुदेव मु आपण को प्रत्याख्यान करूनी मु आपण को बहुमानन करूची कारण आपणकर शिक्षा होची जीवनर परम लक्ष्य कृष्ण चरणारविंद प्राप्ति प्रेममय सेवार निजक विनियुक्त करिबा जदिओ आपण दैत्यकुळर गुरु किंतु सत कथा आपण कहि देछन्ति कौनसी एक अदृश्य कारणरु अभिमान वशत हो बा क्रोध वशत हो अहंकार वशवर्ती आपण सत्य को जाणी सुद्धा सत्य शरण शरणागत होउनांति किंतु एटा आपण प्रति मोर मो प्रति आपण उपदेश जे जीवन चरम और परम लक्ष्य होची भगवान को चरणारविंद प्रेममय सेवार विनियुक्त एवं सही स्वयं भगवान जितो आछन्ति आपण कथा अनुसार यदि मुंह प्रेममय सेवार विनियुक्त हमार सुजोग को प्रत्याहर करी ता तो मुझ गुरु विद्वेष होजी शुक्राचार्य कहले कौन तू मो शिष्य मत पाठ पढ़ुचु ना से धृष्टता मु करूनी हे गुरुदेव मु आपण कथा कार्य करूची क्षमा करिए सी मोर सर्वस्व हरण करनियंतु सेटा मोर परम भाग्य क्या मोर कौन अच्छी जे सब तो यहाँ ही तो हूँ तत्व ये तो मुझे आपण शिखी गुरुदेव कहते मुझे अभिशाप देवी ना जदि आपण शिक्षा अनुसार कृष्ण प्राप्ति पर मत गुरु अभिशाप ग्रहण कराया मुझे ग्रहण कराया प्रस्तुत मुझण को अवमानना करना क्या आपण को अवमानना कले कृष्ण मत क्षमा देवे ना किंतु आपण शिक्षार मुझे बहुमानन करुच्ची स्वाभाविक अवस्था आपण कहते जे जीवन परम लक्ष्य हूँ कृष्ण चरणारविंद प्राप्ति कृष्ण चरणारविंद प्रेममय सेवार विनियुक्त बर्तमान मु मोर प्रकृत सद्गुरु स्वरूप कथा यदि ग्रहण न करी तेल गुरु अपराधी तापर शुक्राचार्य कहले आपको बुझे हेनी कहकि जो से शख जल टेकिले दानदेव बोली सी सुपन गोटे मछी रूप से जाए से जो शख जलटा जो पड़ो जो कणाटा जो से रहीगले भगवान सर्वांतर्जामी ताकू कौन बा अजणा बटु बामन गुलगुलिया छुआ एड़े कहल बलि महाराज तुम्हें प्रतिज्ञा करे शखर जो कणा नहीं कौन से शखा रही कौन लगी कौन छुंची गोटे बढ़े सुनार छुंची शुक्राचार्य भितर अच्छा जलटा सेना पड़ा मैंने शपथ हे भगवान कहे कौन टा लगी छुंचीटा फोड़दे गोटे आखि जब फुट गाला इलो बोलो किए बाहरी सी शुक्राचार्य सी दिन गोटे आखि अंध क्या गुरु कर्तव्य शिष्य को सदुपदेश दवा सी जो परम ज्ञानी शुक्राचार्य कि अहंकार बशत सी एटा कहूना तेणुक गुरुधर्म विरोधाचरण करेणुकर कृष्ण बंदे जगद्गुरु समस्त गुरु पूर्ण परम गुरु कृष्ण तक शिक्षा दे एंटा जगत में केवल गुरु शिष्य को शिक्षा दे सत्शिष्य शिक्षा ग्रहण कर सद्भाव तापर जदि असुर शरीर अच्छा सी कि परम सौभाग्य मन कर कृष्ण से सुजोग चाहूल बामन रूप से कृपा करे बोली सी गोटे पाद मागिले गोटे पाद सब भूमंडल व्यापीगला आउ गोटे पाद अंतरिक्ष व्यापीगला आ तो किसी ना बलि महाराज कर तृतीय पादी बाहर कले सी तो भगवान ना बलि महाराज कहले हे भगवान मोर तो किसी ना भगवान परमात्मा रूप कहे क्या मोर तो मुंडटा बाछी तो कृपा करे ना भगवान पाद जहाँ मुंड पाइब ताट भाई भाग्यवान किए तो कृपा कर मुंड देखे डाबी दे साधारण लोकर विचार अलग
साधारण लोकर विचार अलग बली महाराज कन्या से विद्रोह बली महाराज कन्या झी सी ब्राह्मण देव को देखिकी हृदय तरली जाता कि गुलगुलिया छुआटा छता कुनी छता धरी ब्राह्मण देव दुल्की दुल्की चिया चिल आसा बटू ब्राह्मण कि गुलगुलिया छुआटा हे भगवान मत कि मो पु करते निज स्तन्यपान करती मो निज स्तन्यपान कर गुलगुलिया छुआ किए कि ତାପରେ ଯେତେବେଳେ ଦେଖିଲେ କିନ୍ତୁ ବଟୁ ବାମନ କ'ଣ ତାଙ୍କ ପିତାଙ୍କୁ ସର୍ବସରଣ କନେଇ ଗୋଡ଼ ତଳେ ଚାପିଦେଲେ ତାଙ୍କ ମୁଣ୍ଡକୁ ସେତେବେଳେ ସେ କ୍ରୋଧରେ ସେ ଥରିଗଲେ କାରଣ ଭୌତିକ ବିଚାର କହିଲା ଆରେ ଏଇଟା ଏଡ଼େ ଛଳନା କରି ହେ ଭଗବାନ ମୋତେ କିଏ ଶକ୍ତି ଦିଅନ୍ତା ମୁଁ ମାର ଛଳନା କରି ସ୍ତନରେ କାଳକୁଟ ବିଷ ଧରି ଆକୁ ପିଆକି ପ୍ରାଣ ନିଅନ୍ତି ମୋ ବାପାକୁ ଯେମିତି ମୋ ଆଗରେ ଅବସ୍ଥା କରୁଛି କିନ୍ତୁ ତା ବାପାକୁ ଯେ ଭଗବାନ ପରମ କୃପା କରୁଛନ୍ତି ତାଙ୍କ ଚରଣ ରେଣୁ ପାଇବା ପାଇଁ ବ୍ରହ୍ମାଜୀ ଶିବଜୀ ବ୍ୟାକୁଳ ହୋଇକି ଅନନ୍ତ କୋଟି କଳ୍ପ ଧରି ଅପେକ୍ଷା କରିଛନ୍ତି ସେ ନିଜେ ସ୍ୱୟଂ ତାଙ୍କ ସେ ଚରଣାରବିନ୍ଦକୁ ସ୍ଥାପନ କରିଛନ୍ତି ସିଏ ସେଟା ବୁଝିବା ଅବସ୍ଥା ନଥିଲେ କାରଣ ତାଙ୍କ ଚେତନା ଭୌତିକ ଦୋଷ ଦ୍ୱାରା କଳୁଷିତ ହୋଇଯାଇଥିଲା ଏବଂ ତାଙ୍କ ବାପା ବି ବିକଳ ହେଉଛନ୍ତି ଭଗବାନଙ୍କ ଚରଣାରବିନ୍ଦ ପ୍ରାପ୍ତ ହେବ ବୋଲି ଭକ୍ତ ଭଗବାନଙ୍କର ମହାଭାବର ମିଳନ ଘଟିବାକୁ ଯାଉଛି ସେଇଟା ସେ ବୁଝିପାରିଲେନି ଭଗବାନ ତ ସମସ୍ତଙ୍କ ଅନ୍ତର ରହୁଛନ୍ତି କହିଲେ ହଁ ମା ତୋର ତୋ ଇଚ୍ଛା ପୂରଣ ହେବ ତାଙ୍କ ସର୍ବାନ୍ତର୍ଯ୍ୟାମୀ ଲୀଳା କୃଷ୍ଣ ଲୀଳାରେ ପୂର୍ଣ୍ଣ ପରମ ଲୀଳାରେ ସେ ପୁତନା ହିଁ ଆସିଲେ ବଳିମାନଙ୍କ ପୁଅ ଏବଂ ପୁତନା ହିଁ ଆସିଲେ ସେ ଯାହା ତାଙ୍କୁ ଭଗବାନ ଦେଇଦେଲେ ଯଶମତୀ ମାତାଙ୍କର ଗତି ଅହୋ ବକି କାରଣ ତାଙ୍କ ଭଗବାନ ତ ସବୁ ଜାଣନ୍ତି ଅନ୍ୟାନ୍ୟ କୃଷ୍ଣନାଥ ନିତ୍ୟ ସେ ବହୁ ଲୀଳାରେ ସେ ଯଶମତୀ ହେଇକି ଆସିବେ ଯଶମତୀ ମାତାଙ୍କ ଗତି ସେ ପାଇଗଲେ ଯଦି ତାଙ୍କ ପ୍ରାଣ ଆସିବେ ଭଗବାନଙ୍କର କି କୃପା ତେବେ ଯାହା ହଉ ଏଇଭଳି ଭାବରେ ବଳି ମହାରାଜକୁ କିନ୍ତୁ ଭଗବାନଙ୍କ ନା ମୁଣ୍ଡରେ ମୁଣ୍ଡରେ ଚାପିଦେଲେ ଚାପିଦେ ସେତିକିରେ ସନ୍ତୋଷ ହେଲାନି ତାଙ୍କ ବରୁଣ ପାଶମାନେ ଦୃଢ଼ ଏତିକି ବୁଝ ଦୃଢ଼ ଭାବରେ ବାନ୍ଧିଦେଲେ ହାତ ଗୋଡ଼ ବାନ୍ଧିବା ତୁ ବନ୍ଧି ତୋର ନିଜର ନିଜର ତ କୋଡ଼ ବାନ୍ଧିକିରି ବାସ୍ ଫୋପାଡ଼ି ଦେଲେ ଗୋଟେ ପର୍ବତର ଗୁହାରେ ହୁଏତ ଶୁକ୍ରାଚାର୍ଯ୍ୟଙ୍କ ପରି ପଣ୍ଡିତ କହୁଥିଲେ ହଁ ଠିକ୍ ଅଛି କହୁଥିଲେ ଯେହେତୁ ପରମ ଜ୍ଞାନୀ କାହିଁକିନା ଅହଙ୍କାରରେ ଅନ୍ଧ ହେଇଛନ୍ତି ଫଳରେ ସେ ଦେଖିପାରୁନାହାନ୍ତି ଅହଙ୍ଗ ଅଜ୍ଞାନ ସମ୍ଭୂତ ଅସତ୍ ସମ୍ଭୂତ ଅଜ୍ଞାନ ଅହଙ୍କାରଟା ଅଜ୍ଞାନରୁ ଅଛି ଅଜ୍ଞାନଟା ଅସତ୍ୟରୁ ଅଛି ତେଣୁ ପରମ ଜ୍ଞାନୀ ହେଲେ ମଧ୍ୟ ସିଏ ଅହଙ୍କାରର ବଶବର୍ତ୍ତୀ ହିତାହିତ ଜ୍ଞାନ ଶୂନ୍ୟ ହୋଇଯାଇଛନ୍ତି ଶୁକ୍ରାଚାର୍ଯ୍ୟ ଏତେ ଅବସ୍ଥା ହେଲା ସତ୍ୟ ବି ବଳି ମହାରାଜ କ'ଣ କହୁଛନ୍ତି ସେଇ କଥା ସେ କହିଲେ ଶ୍ରୀ ଭଗବାନ ଅନ୍ୟ ଉପାୟ ନ ଦେଖି ମାନେ କୃପା କରିବାର ଅନ୍ୟ ଉପାୟ ନ ଦେଖି ଏଟାକୁ ତତ୍ତ୍ୱରେ ବୁଝ ମାଗିବା ଛଳରେ ଶରୀର ମାତ୍ର ଅବଶିଷ୍ଟ ରଖି ବଳି ମହାରାଜଙ୍କ ନିକଟରୁ ତ୍ରିଲୋକର ଆଧିପତ୍ୟ ହରଣ କରିନେଲେ ତା ପୂର୍ବରୁ ବ୍ରହ୍ମା ବିଳିବିଳିଲେ ବେଦ ପରି ବଳିଙ୍କ କଥା ଟିକେ ପାଟିରୁ ବାହାରିଲା ମାନେ ତ୍ରିଲୋକରେ ସାଙ୍ଗେ ସାଙ୍ଗେ ସେଟା ନୀତି ହେଉଥିଲା ଆଉ ପାର୍ଲାମେଣ୍ଟରେ ଆପ୍ରୁଭ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରଖି ଦରକାର ନାହିଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସମ୍ବିଧାନ ସଂଶୋଧନ ପାଇଁ ଦୁଇ ତୃତୀୟାଂଶର ଅଧିକା ଏମ୍ପିଙ୍କର ସମର୍ଥନ ଏସବୁ କିଛି ଦରକାର ନାହିଁ ବଳି ମହାରାଜ ପୁଣି ଗୋଟେ ଦେଶରେ କିନ୍ତୁ ବଳି ମହାରାଜ ପାଟିରୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ସେଟା ନିୟମ ହେଉଥିଲା ପୁରା ତ୍ରିଲୋକ ଜାଗାରେ ତାଙ୍କ ଆଧିପତ୍ୟ ଏତେ ଥିଲା ସେ ଆଧିପତ୍ୟ ହରଣ କରିନେଇଗଲେ ବଳି ଚାହୁଁଥିଲେ ଜାଣିଛ ବଳି ଭକ୍ତରେ ଚାହୁଁଥିଲେ ଏ ଭଗବାନ ଏ ଆଧିପତ୍ୟ ଯେମିତି ମୋ ପାଖକୁ ଚାଲିଯିବ ହେଲେ ପ୍ରକୃତରେ ମୁଁ ନିରହଙ୍କାର ଭାବରେ ସବୁଥିରେ ଆପଣଙ୍କ କୃପା ତେଣୁକରି ଭଗବାନ ତାଙ୍କ ଆଧିପତ୍ୟ ନେଇଗଲେ ଏବଂ ସେଥିରେ ନିରସ୍ତ ନ ହୋଇ ତାହାଙ୍କୁ ବରୁଣ ପାଶ୍ୱରେ ସେତିକିରେ ବି ନିରସ୍ତ ହୋଇ ତାଙ୍କୁ ବରୁଣ ପାଶ୍ୱରେ ଦୃଢ଼ବତ ବାନ୍ଧି ଗିରିଘରେ ନିକ୍ଷେପ କଲେ କିନ୍ତୁ ତଥାପି ବଳି ମହାରାଜ ଏପରି ଏକ ମହାନ ଭକ୍ତ ଥିଲେ ଯେ ଗୃହ ମଧ୍ୟ ନିକ୍ଷେପ କରି ନିମ୍ନଲିଖିତ ମୋତେ କହିଲେ ସେ କ'ଣ କହୁଛନ୍ତି ବଳି ମହାରାଜ ଓହୋ କି ଦୁଃଖର ବିଷୟ ଏଇ ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କୁ ତାହାଙ୍କର ଏକାନ୍ତ ସହାୟ ଏବଂ ମନ୍ତ୍ରଣାର୍ଥ ବରଣ କରିଛନ୍ତି କିନ୍ତୁ ଏଇ ଇନ୍ଦ୍ର ବିଦ୍ୱାନ ହେଲେ ସୁଦ୍ଧା ପରମାର୍ଥ ବିଷୟରେ ନିତାନ୍ତ ଅନଭିଜ୍ଞ
ଏବଂ ଏହାଙ୍କର ମନ୍ତ୍ରଣଦାତା ବୃହସ୍ପତି ମଧ୍ୟ ତଦ୍ରୁପ, କାହିଁକି ନା ସେ ଇନ୍ଦ୍ରଙ୍କୁ ଯଥାଯଥ ଉପଦେଶ ପ୍ରଦାନ କରନ୍ତି ନାହିଁ। ବଳିମା ସେତେବେଳେ ନିଜର ତଥାକଥିତ ଦୁର୍ଦ୍ଦଶା ପାଇଁ ଦୁଃଖ ନୁହେଁ, ସିଏ ଦୁଃଖ ପ୍ରକାଶ କରୁଛନ୍ତି ଇନ୍ଦ୍ରଙ୍କର ଅବସ୍ଥା ଦେଖି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନକେ ପଡ଼ିଥାଉ ଜଗତ ଉଦ୍ଧାର। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଜୀ ମହାରାଜ ଗୋଟିଏ କଥା କହିଛନ୍ତି, ସିଏ କହିଛନ୍ତି ହେ ଭଗବାନ, ଯେଉଁମାନେ ଧନ ଏବଂ କ୍ଷମତା ପିପାସୁ, ଧନବାନ ଏବଂ କ୍ଷମତା ଶୈଳୀ, ସେମାନେ ପ୍ରକୃତରେ କୃପାର ପାତ୍ର, ସେହିମାନେ ହିଁ କୃପା ପାଇବାକୁ ଯୋଗ୍ୟ। କାରଣ ସେ ଅଜ୍ଞଗଣ, ସେ ଅଜ୍ଞାନୀଗଣ ବୁଝିପାରୁନାହାନ୍ତି, ମାୟାର ହଟଚମଟରେ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ କିପରି ନିଜର ଗାଡ଼ ନିଜେ ଖୋଳୁଛନ୍ତି, ସେମାନେ ହିଁ କୃପା ଯୋଗ। ସେ ରକମ ବଳି ମହାରାଜ ଏଠି କହିଛନ୍ତି, ସେ ତ ପର ମହାଭାଗବତ, ଅନ୍ୟତମ ମହାଜନ, ଦ୍ୱାଦଶ ମହାଜନ ଭିତରେ ବ୍ରହ୍ମାଶ୍ରୀ ଭଜିଙ୍କ ସହିତ ବଳିମାଳୀ ନେଇଛି, ତାଙ୍କର ଏମିତି ବୃତାଶ କେତେ ଉନ୍ନତ ଭକ୍ତ ଚେତନା। ସେ କହୁଛନ୍ତି ଅହୋ, କି ଦୁଃଖର ବିଷୟ, ସେ ଦୁଃଖ ପ୍ରକାଶ କରିଛନ୍ତି ଇନ୍ଦ୍ରଙ୍କ ଅବସ୍ଥା ଦେଖି, ଯେ ଦେବେନ୍ଦ୍ର ଯଦିଓ ଜ୍ଞାନୀ, ପରମ ଜ୍ଞାନୀ, ଯାହା ଆମେ କହିଲେ ତିନି ପଣ୍ଡିତଙ୍କ ପୁଅ, ଗୁରୁଗୃହ ଶିକ୍ଷା ଲାଭ କଲେ, ଏମ୍ ଏ ପିଏଚ୍ଡି ଡିଲିଟ୍ ଏମ୍ଫିଲ୍ ସବୁ ପାଇଲେ, କିନ୍ତୁ ଚତୁର୍ଥ ସାଙ୍ଗଟି ବାହ୍ୟ ବିଚାର କିଛି ଶିକ୍ଷା ଲାଭ କଲାନି, କିନ୍ତୁ ତାର ବାସ୍ତବ ବୁଦ୍ଧି ଥିଲା। ସେଭଳିଆ ଇନ୍ଦ୍ର ନିଶ୍ଚୟ ଆପାତ ଦୃଷ୍ଟିରେ ବେଦାଦି ଶାସ୍ତ୍ର ଅଧ୍ୟୟନରତ ସବୁ ବହୁ ଜ୍ଞାନର ଅଧିକାରୀ, କିନ୍ତୁ ପ୍ରକୃତ ତତ୍ତ୍ୱଟା ସେନା ପାଇଲେ ହେବ, ବହୁ ଜ୍ଞାନର ଅଧିକାରୀ ଏବଂ ନିଶ୍ଚିତ ଭାବରେ ସେ ଜଣେ ଶ୍ରେଷ୍ଠ ଜ୍ଞାନୀ ଭାବରେ ଗୃହୀତ ହୁଅନ୍ତି। କିଏ ଇନ୍ଦ୍ର? ସେଇ କଥା ବଳି ମହାରାଜ କହୁଛନ୍ତି, ଏଇ ଦେବରାଜ ଇନ୍ଦ୍ର ବିଦ୍ୱାନ ହେଲେ ସୁଦ୍ଧା ପରମାର୍ଥ ବିଷୟରେ ନିତ୍ୟାନ୍ତ ଅନଭିଜ୍ଞ, ଏବଂ ଏହାଙ୍କର ମନ୍ତ୍ରଣଦାତା ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ମଧ୍ୟ ତଦ୍ରୁପ। ଦୁଇ ଜଣଙ୍କ ପାଇଁ ମୁଁ ଅତିଶୟ ଦୁଃଖୀ ବଳି ମହାରାଜ କହୁଛନ୍ତି, ଶିଖୁଛନ୍ତି ଆରେ ସ୍ୱୟଂ ଭଗବାନ ଆସି ଛିଡ଼ା ହେଇଛନ୍ତି, ଭଗବାନଙ୍କୁ ତାଙ୍କର ନିତ୍ୟ ପ୍ରେମମୟୀ ସେବା ନ ମାଗିକିରି ଏମାନେ ମାଗୁଛନ୍ତି କ'ଣ ନା, ଯେଉଁ ସ୍ତ୍ରୀ ଲୋକ ମୁଁ ଆଙ୍କଠୁ ଛଡ଼େଇ ଆଣିଛି ବଳପୂର୍ବକ, ସିଏ କାତର ନିବେଦନ କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ଆପଣ ଦୁଷ୍ଟ ବଳିଠୁ ସ୍ତ୍ରୀ ଲୋକ ଆଣିକି ଆମକୁ ପ୍ରାପ୍ତ କରନ୍ତୁ। ଇନ୍ଦ୍ର ଏତେ ଯୋଉ ବିଦ୍ୟା ପ୍ରାପ୍ତ ହୋଇଛନ୍ତି, ଏହାର କି ଅର୍ଥ? କାରଣ ସେ ଜାଣନ୍ତି ନାହିଁ ଭଗବାନ ବାମନଦେବ ଦ୍ୱାରଦେଶରେ ଅବସ୍ଥାନ କରୁଛନ୍ତି, ଇନ୍ଦ୍ର ତାଙ୍କ ନିକଟରେ ଦାସ୍ୟ ପ୍ରଥନ ନ କରି ତାହାଙ୍କ ଜରିଆରେ ଆମ ନିକଟରୁ ନିଜ ଇନ୍ଦ୍ରିୟ ତର୍ପଣ ଉଦ୍ଦେଶ୍ୟରେ ସାମାନ୍ୟ ତ୍ରିଲୋକର ଆଧିପତ୍ୟ ଯାଚଜ୍ଞାନ କରିଲେ। ଏହି ତ୍ରିଲୋକର ଆଧିପତ୍ୟ ନିତ୍ୟାନ୍ତ ତୁଚ୍ଛ, ଯେହେତୁ ଏହା କାଳକ୍ଷୋଭ ଦୂରନ୍ତ ବୀର୍ଯ୍ୟକାଳର ଏକ ମନନ୍ତର ତାହାଙ୍କୁ ସର୍ବୋତ ଭାବେ ଆବୃତ କରି ରଖିଅଛି, ଅର୍ଥାତ୍ ଯାବତୀୟ ଇନ୍ଦ୍ରିୟ ଭୋଗ୍ୟ ଜଡ଼ ପଦାର୍ଥ ମନନ୍ତରାବସନେ ବିନଷ୍ଟ ହୁଏ। ତାମାନେ ସେ କହିଲେ ଏ ଇନ୍ଦ୍ର ଏତେ ମୂର୍ଖ, ଅଥଚ ଏତେ ପଣ୍ଡିତ, ପୁଣି ଏହାର ଗୁରୁ ବୃହସ୍ପତି ଦେବଗୁରୁ ଏତେ ଜ୍ଞାନୀ, କିନ୍ତୁ ତାଙ୍କର କ'ଣ ଏ ସାମାନ୍ୟ ଚେତନା ନାହିଁ? ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କର ଚାରି ରକମ ଭକ୍ତ ଅଛନ୍ତି, ଗୋଟିଏ ହେଉଛନ୍ତି ଅର୍ଥାତ୍ ମାନେ ଭୌତିକ କାମନା ପୂରଣ କରିବା ପାଇଁ, ଇଏ ସେ ଭୌତିକ କାମନା ପୂରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ସ୍ୱର୍ଗଲୋକ ପୁନଃପ୍ରାପ୍ତି, କିନ୍ତୁ ଇଏ କ'ଣ ଏତିକି କଥା ଜାଣନ୍ତିନି? ଏ ସବୁରା କ୍ଷଣିକ, ତାଙ୍କର ଯେଉଁ ଦେବତ୍ୱ ପ୍ରାପ୍ତ ହୋଇଛନ୍ତି, ଏ ଦେବତ୍ୱର ଆୟୁଷ ହେଉଛି ଗୋଟିଏ ମନ୍ୱନ୍ତର, ମନ୍ୱନ୍ତର ମାନେ
ଗୋଟିଏ ମନୁଙ୍କ ପିରିୟଡ଼, ଗୋଟିଏ ମନୁଙ୍କ ପିରିୟଡ଼ କେତେ ନା 72ଟା ଚତୁର୍ଯୁଗ, ଗୋଟାଏ ଚତୁର୍ଯୁଗ କେତେ ନା 43,20,000 ବର୍ଷ। ଏ ସରି ଭୁଲ କହିଲି, ଗୋଟିଏ ମନୁଙ୍କର ପିରିୟଡ଼ ହେଉଛି କେତେଟା କଳ୍ପ, ମୋର ଠିକ ମନେ ପଡ଼ୁନି, ତେବେ ଯା ହଉ ଗୋଟାଏ ଚତୁର୍ଯୁଗ ହେଉଛି 43,20,000 ନା ନା, ଚତୁର୍ଯୁଗ କହିଲେ ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏହାର ଆୟୁଷ ମିଶିଗଲେ ହେବ 43,20,000 କିରି ରାତିଆରି ଶୁଣୁଛୁଟି। ଏବଂ 2000 ଥର ଯଦି ଏ ଚତୁର୍ଯୁଗ ଆସେ 43,20,000 ଗୁଣନ 2 ତାହେଲେ ଗୋଟିଏ କଳ୍ପ, ବୁଝିଲ, ଗୋଟିଏ କଳ୍ପ ବୋଧେ 432 କୋଟି ବର୍ଷ ନା କେତେ ହେଉଛି ଠିକ ମନେ ପଡ଼ୁନି, ତେବେ ଯାହା ହଉ ଯାହା ହଉ ସେ ସେମିତି ଗୋଟିଏ କଳ୍ପରେ 14 ଜଣ ମନୁ ଆସନ୍ତି ଗୋଟିଏ କଳ୍ପରେ। ତେଣୁକରି ଗୋଟିଏ ମନୁଙ୍କର ଆୟୁଷ ହେଉଛି ପ୍ରାୟ ଯାହା ହିସାବ ହେଇଛି 30 କୋଟି ନା 31 କୋଟି ବର୍ଷ। ଏଠି ପ୍ରଭୁପାଦ ଲେଖିଛନ୍ତି ଯେ ହଁ 110,000 ରହିତ ଲକ୍ଷ ନିୟୁତ କୋଟି 30,96,00,000 ବର୍ଷ, ଗୋଟିଏ ମନନ୍ତର ହେଉଛି 30,96,00,000 ବର୍ଷ, 96,00,000 ବର୍ଷ, ଧର 31 କୋଟି ଆମ ବିଚାର ଆମ ଗଣରେ 31 କୋଟି ବର୍ଷ। ସେଥିପାଇଁ ଆମେ ତାଙ୍କୁ କହୁ କ'ଣ ନା ଅମର ଦୀର୍ଘ ବର୍ଷ। ଇଏ ଏଠି ବଳି ମହାରାଜ କହୁଛନ୍ତି, ଏ ଜାଣିପାରୁନାହାନ୍ତି ଯେ ଆଙ୍କର ପୁଣ୍ୟକର୍ମର ଫଳ 31 କୋଟି ବର୍ଷ କାଳ ହେଇଗଲା ପରେ ଚାଲିଯିବ, ଐଶ୍ୱର୍ଯ୍ୟ ତାର ଚାଲିଯିବ। ଏ ଐଶ୍ୱର୍ଯ୍ୟ ତ ଆଙ୍କର ନୁହେଁ, ସବୁକିଛି ଭଗବାନଙ୍କର। ପୁଣି ଆଉ ଗୋଟେ ଯିଏ କି ଆତ୍ମା ଇନ୍ଦ୍ରପଦ ଅଧିକାର କରିବ ତା ପାଖକୁ ଐଶ୍ୱର୍ଯ୍ୟ ଚାଲିଯିବ। ଅଳ୍ପ ସମୟ ପାଇଁ ଏ ପ୍ରାପ୍ତ ହୋଇଛନ୍ତି, ଇଏ ଏ ତ୍ରିଲୋକ ପରି ଗୋଟେ ତୁଚ୍ଛ, ଏ ତ୍ରିଲୋକ ପ୍ରାପ୍ତ ହେବାର ଅଭିଳାଷ ଗୋଟେ ତୁଚ୍ଛ ଅଭିଳାଷ, କାରଣ ଏସବୁ ଅଳିକ ଆଜି ଅଛି କାଲି ରହିବ ନାହିଁ। କିନ୍ତୁ କେତେ ଅନନ୍ତ ଗୋଟିଏ ମନନ୍ତର ଗତ ହେଇଗଲେ ସୁଦ୍ଧା ଜୀବ କୃଷ୍ଣଙ୍କର ନିତ୍ୟ ଦାସତ୍ୱ ଯେଉଁଟା ତାର ହେଉଛି ଶାଶ୍ୱତ ବୃତ୍ତି ପ୍ରବୃତ୍ତି, ସିଏ ବିସ୍ମୃତି ଗର୍ଭରେ ଆସି କେତେ ହାବଡୁବ ଖାଉଛି ମାୟା କୋଳରେ, ତା ଭିତରେ କେତେ କୋଟି ମନନ୍ତର କଲେ ବି ସେ ସୁଯୋଗ ସେ ସହଜରେ ପାଇପାରୁନାହିଁ, ଫଳରେ ତାକୁ କହୁଛି ନିତ୍ୟବଦ୍ଧ ଜୀବ। କିନ୍ତୁ ନିଜେ ସେ ସୁଯୋଗ ସ୍ୱୟଂ ପରମେଶ୍ୱର ଭଗବାନ ସେଠି ଅଛନ୍ତି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଟିକେ ଭାବନ ରୂପ ଅଛନ୍ତି, ସେ ତାଙ୍କୁ ତାଙ୍କର ଚରଣାରବିନ୍ଦରେ ପ୍ରେମମୟୀ ସେବା ନ ମାଗିକିରି ମାଗୁଛି ତ୍ରିଲୋକ ପୁଣି ଫେରିପାରିବ। ଆହା ଧନ୍ୟ ଇନ୍ଦ୍ର, ଧନ୍ୟ ତୁମର ବିଦ୍ୟା, ଧନ୍ୟ ତୁମର ଗୁରୁ ବୃହସ୍ପତିଙ୍କର ତୁମ ପ୍ରତି ଉପଦେଶ। ଦେଖ କି ଚେତନ ବଳି ମହାରାଜ, ବୁଝିପାରିଲ ଯେମିତି ତୁମେ ଦେଖିବ ବୃତାସୁର ଷଷ୍ଠ ସ୍କନ୍ଧରେ ପଡ଼ିବ, ଚମତ୍କାର ଭକ୍ତ ଚିତ୍ର କେତୁ, ସେ ବୃତାସୁର ହେଇଛି ଆସିବ ଆଗରୁ କହିବା ସମୟ ସୂଚନା ଦେଇଦେଉଛି। ଚିତ୍ରକେତୁ ହେଉଛନ୍ତି ପରମ ବୈଷ୍ଣବ, ସେ ହେଉଛନ୍ତି ବଳରାମଙ୍କର ପରମ ଭକ୍ତ ଅନନ୍ତ ଦେବଙ୍କର, କୃଷ୍ଣ କି ବଳରାମ ସେ ଖାଲି ତତ୍ତ୍ୱ ବିସ୍ତାର, ଅନନ୍ତ ଦେବଙ୍କର ପରମ ଭକ୍ତ, ସିଏ ବିଚକ୍ଷଣ ସିଦ୍ଧି ପ୍ରାପ୍ତ ହୋଇଥିଲେ କିନ୍ତୁ କେବେ ହେଲେ ତାଙ୍କର ଗର୍ବ ନଥିଲା, ସବୁକିଛି ସେ ଭଗବାନଙ୍କ ସେବାରେ ସେବାରେ ନିୟୋଜିତ କରୁଥିଲା, ଭଗବାନ ଭକ୍ତମାନଙ୍କ ସେବାରେ। ଥରେ ଅନ୍ତରୀକ୍ଷରେ ସିଏ ରଥରେ ବୁଲୁଛନ୍ତି, ଦିବ୍ୟ ରଥ ସେ ପ୍ରାପ୍ତ ହୋଇଥିଲେ, ଆଉ ଦେବଦେବ ମହାଦେବ ଶିବ ଶିବ ସଦାଶିବ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ଭଗବାନଙ୍କ ପରେ ସିଏ ଅତି ଶକ୍ତିଶାଳୀ, କାରଣ ଭଗବାନଙ୍କ ଶକ୍ତି ପ୍ରାପ୍ତ ହୋଇ ସେ ପରମ ଶକ୍ତିଶାଳୀ, ଭଗବାନ ପୂର୍ଣ୍ଣ ପରମ ଶକ୍ତିମାନ, ଆଉ ଶିବଜୀ ତାଙ୍କ ଶକ୍ତି ପ୍ରାପ୍ତ ହୋଇ ଖୁବ୍ ଶକ୍ତିଶାଳୀ, କିନ୍ତୁ ତାଙ୍କର ବାହ୍ୟ ଜ୍ଞାନ ନଥାଏ, ସବୁବେଳେ କୃଷ୍ଣ ସ୍ମରଣ ଲୀଳା ଥାନ୍ତି,
ସ୍ୱୟନେ ସ୍ୱପ୍ନେ ଅବା ଜାଗରଣେ ଶିବଜୀ ସବୁବେଳେ ତୁମେ ଶିବଜୀଙ୍କ ଦର୍ଶନ ମାତ୍ରେ ହିଁ କୃଷ୍ଣ ପ୍ରତି ସବୁବେଳେ ଭୋଳାନାଥ ତେଣୁକରି ଥରେ କ'ଣ ହେଲା ନା ଅନ୍ତରୀକ୍ଷରେ ଚିତ୍ରକେତେ ବୁଲୁଛନ୍ତି ଇଆଡ଼େ ଶିବଜୀଙ୍କର ଦର୍ଶନ କରିବାକୁ ଯାଇ ସବୁ ବ୍ରହ୍ମାଣ୍ଡ ସମୂହର ବୈଷ୍ଣବମାନେ ଏବଂ ମୁନିଋଷିଗଣ ଶ୍ରେଷ୍ଠ ଶ୍ରେଷ୍ଠ ବ୍ରହ୍ମର୍ଷିଗଣ ଶିବଜୀଙ୍କ ଦର୍ଶନ କରିବାକୁ ଯାଇଛନ୍ତି ଶିବଜୀ ତ ଭୋଳାନାଥ ସମସ୍ତଙ୍କ ମଝିରେ ବସିଛନ୍ତି ପାର୍ବତୀଙ୍କୁ ନିଜ କୋଳରେ ରଖିଛନ୍ତି ଏବଂ ହାତରେ ପାର୍ବତୀଙ୍କୁ ଅଣ୍ଟା ଧରିଛନ୍ତି ଆଡ଼େ ମୁନି ଋଷିମାନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଚିତ୍ର କେତୁଟା ଦେଖିଦେଲେ ଉପରେ ଦେଖି ସାଙ୍ଗେ ସାଙ୍ଗେ କହିଲେ ଏଇଟା କେମିତି ଗୋଟେ ଅଲାଯୁଗ ଲୋକଟା ଲଜା ଲାଗୁନି ଏତେ ମୁନି ଋଷି ଅଛନ୍ତି ମୁନି ଅଛନ୍ତି ସମସ୍ତେ ଘେରିଛନ୍ତି ନିଜ ସ୍ତ୍ରୀଟାକୁ କୋଳରେ ଧରି ପୁଣି ହାତରେ ଅଣ୍ଟାଟାକୁ ଧରିକି ତାଙ୍କ ଉତ୍ତର ଦେଲେ ତାଙ୍କ ପାଟିରୁ ବାହାରିଗଲା କିନ୍ତୁ ଶିବଜୀ ତ ପରମ ବୈଷ୍ଣବ ଠାକୁର ଆମେ ବାହ୍ୟ ଦୃଷ୍ଟିରେ ତାଙ୍କୁ ଯେଉଁଟା ଦେଖୁଛେ ସେଇଟା ସିଏ ନୁହେଁ ସେ ସବୁବେଳେ ଚରମ ଦିବ୍ୟ ଚିନ୍ମୟ ଅବସ୍ଥାରେ ଥାଆନ୍ତି ସବୁବେଳେ ମାନସ ତାଙ୍କ ପାଇଁ ନାରୀ ପୁରୁଷ ସୁନା ପଥର କିଛି ପାର୍ଥକ୍ୟ ନାହିଁ ସିଏ ପରମ ଦିବ୍ୟ ଦ୍ରଷ୍ଟା ପରମ ଭକ୍ତ କୃଷ୍ଣଙ୍କର ପ୍ରଚେତାମାନଙ୍କୁ ସେଇ ଉପଦେଶ ସ୍ଥଳରେ ଉଦ୍ଧାର କରିଛନ୍ତି କୃଷ୍ଣ ଚରଣାରବିନ୍ଦ ପ୍ରାପ୍ତି କରିଛନ୍ତି ହେଁ ଦେବଦେବ ମହାଦେବ ବୈଷ୍ଣବମାନ ଯଥାସମ୍ଭୁ ତାଙ୍କ ବାହ୍ୟ ରୂପରେ ଦେଖିକି ଆମେ ଭୁଲ ବୁଝିବା ମାନେ ଘୋର ଅପରାଧ ହୋଇଯିବ ତା କହିବା ମାନେ ଶୁଣିବା ମାନେ ଅପରାଧ ହୋଇଯିବ ସବୁବେଳେ ସେ କେବଳ ସେବନ୍ମୁଖ ଭାବରେ ଥାଆନ୍ତି ଯେମିତି ନାଇଁ ଆମେ ଦେଖିଛୁ ଯେ ଚୈତନ୍ୟ ଚୈତ୍ୟମନ୍ତ୍ର ବର୍ଣ୍ଣନା ଅନୁସାରେ ଆମେ ପ୍ରଦ୍ୟୁମ୍ନ ମିଶ୍ର ଯାଇକି ରାୟରମାନଙ୍କୁ ଦେଖିଲେ ସେ ନର୍ତ୍ତକୀମାନଙ୍କର ତଳେ ମର୍ଦ୍ଦନ କରୁଛନ୍ତି ତାଙ୍କଠୁ ପ୍ରେମ ଯୋଗ ଭକ୍ତି ଶିକ୍ଷା କରିବା ପାଇଁ ମହାପ୍ରଭୁ ତାଙ୍କୁ ପଠାଇଥିଲେ ନାକ ଟେକିକି ଚାଲିଥିଲେ ବୈରାଗୀ ଲୋକ ନାକ ଟେକି ଚାଲିଥିଲେ ତାପରେ ଯେତେବେଳେ ମହାପ୍ରଭୁ କହିଲେ ହଇରେ ପ୍ରକୃତି ମୋତେ କେତେବେଳେ ହୁଏତ ବିଚଳିତ କରିପାରେ କିନ୍ତୁ ତାକୁ ସ୍ପର୍ଶ କରିପାରିବନି ତୁ ଏତେ ବଡ଼ ଅପରାଧ କରୁ ଯାଇକି ସେ ପ୍ରଦ୍ୟୁମ୍ନ ମିଶ୍ର ପୁଣି ଗଲା ଦେଖିଲେ କ'ଣ ନା ରାୟରମାନେ ତାଙ୍କ ପ୍ରକୃତ ସ୍ୱରୂପ ସଖୀ ସ୍ୱରୂପରେ ଅଛନ୍ତି ସେ ତ ବିଶାଖା ସଖୀ ଥିଲେ ସଖୀ ହିସାବରେ ସେ ସଖୀ ଶ୍ୟାମସୁନ୍ଦରଙ୍କର ପ୍ରୀତି ପାଇଁ ଅନ୍ୟାନ୍ୟ ସଖୀମାନଙ୍କୁ ସଜେଇ ଦେଉଛନ୍ତି ସେହିଭଳି ଇଏ ଶିବଜୀଙ୍କର ଦିବ୍ୟ ସ୍ଥିତି ପରମ ଦିବ୍ୟ ସ୍ଥିତି ସେତେବେଳେ ଦେଖିବାକୁ ଚେଷ୍ଟା ନ କରି ଚାହିଁଥିଲେ ଦେଖିପାରୁଥାନ୍ତି କିନ୍ତୁ ନ ଦେଖିକି ସେ ବାହ୍ୟ ବିଚାର ଏଇଟା ଦେଇଦେଲେ ସେ ରାଧାରାଣୀଙ୍କର ଅତି ପ୍ରିୟା ସଖୀ ଶିବତ୍ୱ ଅନ୍ତର୍ହିତ ହେଲା ପରେ ସେ ସଖୀ ସ୍ୱରୂପରେ ରାଧାରାଣୀଙ୍କ ସେବାରତ ଥାନ୍ତି ବହୁ ଦିବ୍ୟଦ୍ରଷ୍ଟା ଆଚାର୍ଯ୍ୟ ଲେଖିଛନ୍ତି ତେଣୁକରି ସେ ତ ସେଇଟା ଦେଖିପାରୁନାହାନ୍ତି ଏବଂ ସେ ଭୋଳାନାଥ ତାଙ୍କର ବାହାର କିଛି ନାହିଁ ସେ ଯେମିତି ଏମିତି କଥାଟି କହିଦେଲେ କେମିତି ଲଜ ନାହିଁ ଏଥିରେ ପାର୍ବତୀ ଶୁଣିଦେଲେ ଦୁର୍ଗାଦେବୀ ଶୁଣିକି ଶହିପାରିଲେନି ଆଉ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ ରେ ମୂର୍ଖ ତୁ ଦେବଦେବ ମହାଦେବ ଶିବ ଶିବ ସଦାଶିବ ସମଗ୍ର ସୃଷ୍ଟିର ରକ୍ଷାର୍ଥେ ସାଗର ସ୍ୱରୂପ କାଳକୁଟ ବିଷ ପାଳନ କରି ଯିଏ ନୀଳକଣ୍ଠ ହୋଇଛନ୍ତି ସର୍ବଭୂତ ହିତେରତା ଯିଏ ସବୁଠାରୁ ଯିଏ ତ୍ୟକ୍ତ ଭୂତ ପ୍ରେତ ଏବଂ ତଥାକଥିତ ଘୃଣ୍ୟ ବ୍ୟକ୍ତିଗଣଙ୍କୁ ଯିଏ ନିଜ କୋଳରେ ଆବରିଛନ୍ତି ଆଶ୍ରୟ ଦେଇଛନ୍ତି ସେମାନଙ୍କୁ ଉଦ୍ଧାର କଣ ତୁ ତାଙ୍କୁ ନିନ୍ଦା କଲୁ ଏଟା ଅସୁର ବୁଦ୍ଧି ତେଣୁକରି ମୁଁ ଅଭିଶାପ ଦେଉଛି ତୁ ସଙ୍ଗେ ସଙ୍ଗେ ଅସୁର ଜନିକୁ ଚାଲିଯା ପ୍ରାପ୍ତ କିନ୍ତୁ ଶିବଜୀଙ୍କ ମହାନତା ଦେଖ ଶିବଜୀ କହିଲେ ହେ ଦେବୀ ତୁମେ କଲ କ'ଣ ତୁମେ ଜାଣ ସେ କେତେ ବଡ଼ ଭକ୍ତ ଭଗବାନ ଅନନ୍ତ ଦେବଙ୍କର ସିଏ ଚାହିଁଲେ ତୁମକୁ ପ୍ରତି ଅଭିଶାପ ଦେଇ ତଳିତଳାନ୍ତ କରିଦେଇପାରିବ ତୁମେ ଭାବନି ଯେ ତୁମେ ଶକ୍ତିମୟୀ ଦୁର୍ଗାଦେବୀ ତୁମ ଅଭିଶାପ ଉପରେ କାର୍ଯ୍ୟ କର ସିଏ ପରମ ବୈଷ୍ଣବ ସିଏ ତ ଅଭିଶାପ ଦେବ ତୁମର ବି ସ୍ଥିତି ବିପନ୍ନ ହୋଇଯିବ କିନ୍ତୁ ସିଏ ସେପରି କରିବନି ମୁଁ ଜାଣିଛି ତାପରେ ଚିତ୍ର କେତୁ ଚାଲିଥିଲେ କହିଲେ ହେ ପରମ ଦେବ ହେ ପରମଶ୍ରେଷ୍ଠ ବୈଷ୍ଣବ ଠାକୁର ମୁଁ ନ ଜାଣିକି ଆପଣଙ୍କ ଚରଣାରବିନ୍ଦରେ ଅପରାଧ କରିଛି ଏବଂ ଦିବ୍ୟ ଜନନୀ ମୋତେ ଅଭିଶାପ ଆଶୀର୍ବାଦ ଦେଇଛନ୍ତି ଏଇଟା ମୋର ପ୍ରାପ୍ତ କିନ୍ତୁ ଆପଣଙ୍କ ପାଖରେ ମୋର ପ୍ରାର୍ଥନା ଅସୁରଜନ ଥିଲେ ମଧ୍ୟ ଯେପରି କୃଷ୍ଣ ଚେତନା ମୋର ବିପନ୍ନ ନ ହୁଏ କୃଷ୍ଣ ଏବଂ କୃଷ୍ଣ ଭକ୍ତ ଚେତନା ମୋର ବିପନ୍ନ ହୁଏ ତାପରେ ସେଇଠି ବୃତାସୁ
ସିଏ ବି ଦଖଲ କରନ୍ତି ତ୍ରିଲୋକ ଇନ୍ଦ୍ର ବି ଦେବତା ମାନେ ଏଇ ଯାଏ ଲୁଚି ବସିଛନ୍ତି ଆଉ ପାଇପାରୁନାହାନ୍ତି ସ୍ୱର୍ଗ ଲୋକ ଯଦି ସବୁ ଏମାନଙ୍କ ଦଖଲ ଅଛି ଶେଷରେ ସମସ୍ତଙ୍କ ପାଖରେ ଶରଣା ପଡ଼ିଛନ୍ତି କେହି ବୃତାଶ୍ୱରକୁ ପାରୁନାହାନ୍ତି ସେଥିରେ ବ୍ରହ୍ମାଜୀଙ୍କ ପାଖକୁ ଯାଇଛନ୍ତି ବ୍ରହ୍ମାଜୀ କହିଛନ୍ତି ଭଗବାନଙ୍କ ପାଖରେ ଯାଇ ପ୍ରାର୍ଥନା କର ଭଗବାନ ତାପରେ ବ୍ରହ୍ମାଙ୍କୁ ସ୍ୱପ୍ନରେ କହିଲେ କେବଳ ଯଦି ଦଧିଚି ତାଙ୍କର ଅସ୍ଥି ଦେବେ ବ୍ରାହ୍ମଣ ଦଧିଚି ବ୍ରହ୍ମଶ୍ରୀ ସେ ତାଙ୍କ ଅସ୍ଥି ଦେବେ ସେ ଅସ୍ଥିରେ ଅସ୍ତ୍ର ତିଆରି ହେବ ସେ ଅସ୍ତ୍ର ଯଦି ପ୍ରୟୋଗ କରିବେ କିଏ ନା ଇନ୍ଦ୍ର ତାହେଲେ ଯାଇ ବୃତାଶ୍ୱର ବଦ୍ଧ ହେବ ଦଧିଚିଙ୍କ ପାଖକୁ ଗଲେ ଇନ୍ଦ୍ରାଦି ସବୁଯାକ ତାଙ୍କୁ ବହୁତ ସ୍ତୁତି କଲେ ବହୁତ ସ୍ତୁତି କଲେ ଦଧିଚି ଟିକେ ଚକ୍ଷୁର୍ମଣି କହିଲେ ସେ ତ ସବୁ ଜାଣିନି ତ୍ରିକାଳ ଦଶଟା ପରମ ବୈଷ୍ଣବ ସେ ଭଗବାନଙ୍କ ପରମ ଭକ୍ତ ସେ କହିଲେ କୁଆଡେ ଆସିଲେ ଇନ୍ଦ୍ରଦେବ ଆଉ ନା ହେ ମହାଭାବ ଆମେ ଆସିଛୁ ଭଗବାନଙ୍କ କାର୍ଯ୍ୟ ସିଦ୍ଧାର୍ଥେ ଆପଣଙ୍କ ଅସ୍ଥି ମାଗିବାକୁ ନା କହିବ ଇନ୍ଦ୍ରଦେବ ତୁମ ଟିକେ ହିତାହିତ ଜ୍ଞାନ ନାହିଁ ତୁମେ ବଞ୍ଚିକିରି ଉପଭୋଗ କରିବ ବୋଲି ମତେ ମାରିବାକୁ ଆସିଛ ସେ ନିଷ୍ପତ୍ତି ନେଇଥିଲେ ଦେଇଦେବେ ବୋଲି କାରଣ ଭଗବତ କାର୍ଯ୍ୟ କାରଣ ଦେବତାମାନେ ସୃଷ୍ଟିର ବିଭିନ୍ନ ଦାୟିତ୍ୱରେ ତ ଅଛନ୍ତି ବାୟୁଦେବ ବାୟୁ ସଞ୍ଚାଳନ ପ୍ରକ୍ରିୟାରେ ଅଛନ୍ତି ନହେଲେ ସୃଷ୍ଟି ରହିବନି ଅଗ୍ନିଦେବ ନହେଲେ ସୃଷ୍ଟି ରହିବନି ସୂର୍ଯ୍ୟ ତାଙ୍କ ସବୁ ଦେବତାମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ତେଣୁ ସେମାନେ ସେଠି ଦାୟିତ୍ୱ ରହେ ସେଟା ହେଉଛି ଭଗବତ କାର୍ଯ୍ୟ ଦେବ କାର୍ଯ୍ୟ ମାନେ ଭଗବତ କାର୍ଯ୍ୟ ଭଗବାନ କାର୍ଯ୍ୟ ସେଥିପାଇଁ ସେ କହିଥିଲେ ଏଟା ଭଗବାନ କାର୍ଯ୍ୟ ମୁଁ ମନେ କିନ୍ତୁ ପରୀକ୍ଷା କରିବାକୁ କହିଲେ କହିଲ ହୟ ଇନ୍ଦ୍ରଦେବ ତମେ ହୟ ବରୁଣ ମରୁତ ଅଗ୍ନି ତମେ ସବୁ ନିଜେ ବଞ୍ଚିବ ବୋଲି ମତେ ସ୍ତୁତି କଥା ତାହେଲେ ମାରିବା ପାଇଁ ମୋତେ ତମେ ମତେ ଏତେ ସମୟ ଯେମିତି ସ୍ତୁତି କରୁଥିଲ ହଁ ମତେ ମାରିବା ପାଇଁ ଥରେ ଯେମିତି ମନେ ଅଛି ତାର ଗୁରୁଦେବଙ୍କ ପାଖକୁ ଜଣେ ଭକ୍ତି ଥିଲା ସରସ୍ୱତୀ ଗୋସ୍ୱାମୀ ପ୍ରପାଦଙ୍କ ଶିଷ୍ୟ ଜଣେ ଆସିଥିଲେ ସେ ଗୁରୁଦେବ କହୁଥିଲେ ସମସ୍ତଙ୍କୁ ବିଦା କରିଦେଲେ ମୁଁ ଏକୁଟା ଥିଲି ସେଗାରେ କହିଲେ ଆଜି ଆମର ବ୍ୟାସ ପୂଜା ଥିଲା ସେ ତାଙ୍କ ସିକ୍ରେଟ ଟକ୍ କନଫିଡେନ୍ସିଆଲ ଟକ୍ ଆଉ କିଏ ରହିଲେ ବିଭନ୍ତ ବୋଲି କିନ୍ତୁ ଗୁରୁଦେବ ମୋତେ ରଖନ୍ତୁ କହିଲେ ଆଜି ବ୍ୟାସ ପୂଜା ଥିଲା ସେ ମସେ କହିଲେ କହିଲେ ଆମେ ଚେଷ୍ଟା କରୁଥିଲୁ ହେ ଭଗବାନ ଆଜି ବ୍ୟାସଦେବଙ୍କର ପୂଜା ହେଉଛି ତାଙ୍କ ପ୍ରତିଦିନ ପୂଜା ହେଉଛି ସେ ଭାବ ଯେମିତି ମୋ ପାଖ ସେ ମୂର୍ତ୍ତି ପରେ ଆମେ ଖାଲି ବସିଥିଲୁ ଯିଏ ଯାହା ଅର୍ଥ ହେଉଥିଲା ଆମେ ସେମାନଙ୍କୁ ଅର୍ପଣ କରୁଥିଲୁ ମନେ ମନେ ଆମେ ଦେଖିଲୁ ସେ ଜଣେ ତାଙ୍କ ଶିଷ୍ୟ ନାଁ କହିଲେ ପଟ ଶିଷ୍ୟ ସେ ତିନି ଦିନ ତିନି ରାତି ଅନିଦ୍ରା ହେଇକି କରୁଥିଲେ ଆଉ ଜଣେ ମଧ୍ୟ ତିନି ଦିନ ତିନି ରାତି ଅନିଦ୍ରା ହେଇଛି ଦୁଇ ଶିଷ୍ୟ କିନ୍ତୁ ଜଣେ ଶିଷ୍ୟ ଇଏ ତିନି ଦିନ ତିନି ରାତି ଅନିଦ୍ରା ହେଇକି ସବୁ କରୁଥିଲା ତାର କୌଣସି ଅଭିଳାଷ ନଥିଲା ତାର କୌଣସି ଅଭିଳାଷ ନଥିଲା କେବଳ ଏଇଟା ସେବାର ସୁଯୋଗ ବୋଲି ସେ ଭାବୁଥିଲା ଆଉ ଯିଏ ତିନି ଦିନ ତିନି ରାତି ଏହିକି ବସିଥିଲା ସିଏ ବହୁତ ବଡ଼ ମୋତେ ଭକ୍ତାର୍ଥ ଅର୍ପଣ କଲା ସବୁ ଦୌଡ଼ାଦୌଡ଼ି କରି ସବୁ ସଜାବୁଜା କଲା ବ୍ୟାସ ପୂଜା ସରିବାର ପାଞ୍ଚ ଦିନ ପରେ ସିଏ ମୋ ପାଖକୁ ଆଣିଲା ପ୍ରପୋଜାଲ ଯେ ଆମେ ଆଶ୍ରମ ତରଫରୁ ଅମୁକ ଜମିଟା କିଣିବା ସେ ଜମିଟା ସବୁ ହୋଇଯାଇଛି ଯେମିତି ଭବାନୀ ମିଶ୍ର ମୋତେ ଲେଖୁଛି ସେ ଫୋନ୍ କରୁଛି ସେଇଭଳିଆ ସବୁ ହୋଇଯାଇଛି ଖାଲି ଟଙ୍କା କିଛି ଖର୍ଚ୍ଚ କରିଦେଲେ ସେଇଟା ଆମ ନାଁକୁ ଚାଲିଛୁ ସେଇଟା ଡିସ୍ପ୍ୟୁଟେଡ୍ ପ୍ରପର୍ଟି କେନ୍ଦ୍ରାପଡ଼ା ପାରାଦ୍ୱୀପ ରୋଡ଼ ସାଇଡ଼ରେ ସେ ପ୍ରପର୍ଟିଟା ଅଛି ଏ ଭକ୍ତର ଇଚ୍ଛା ତାକୁ ସେ କରିଦେଲା ପରେ ଏଇଟା ହେଇଯିବ ହେଇଗଲେ ସେଇଟା କୋଟିଏ ଖଣ୍ଡ ହେଇଯିବ ସିଏ ବଦାନ୍ୟତ ଦେଖି ଆଶ୍ରମକୁ ଟଙ୍କା ଦୁଇ ତିନି ଲକ୍ଷ ଟଙ୍କା ତାକୁ ରେଗୁଲାଇଜ୍ କରିବ ବଦାନ ଦେଖି ଆଶ୍ରମକୁ ସେ ପଚାଶ ଷାଠିଏ ଲକ୍ଷ ଟଙ୍କା ନେବ ମଳେ ମଳେ ସେ ତାର ରହିଗଲା କିଛି ଟଙ୍କା ସେ କହୁଥିଲେ ଗୁରୁଦେବ କହିଲେ ମୁଁ ତାର କଥାରେ ଜାଣିପାରିଲି ସେ କାହିଁ କହୁଛି କାରଣ ସେଇ ପ୍ରପୋଜାଲ ସେ ଜମି ବିଷୟରେ ମୋତେ ବହୁତ ଲୋକ ଆଗରୁ ଦେଇଥିଲେ ସେ ଜାଣିନି ଏ କଥା ମୋତେ ଲଗେଇଲା ଗୁରୁଦେବ ଆପଣ କାହାକୁ କହିଦେଲେ ଆମ ସେ ଉତ୍ସବ ସ୍ଥାନରେ ଜଣେ ଅଛନ୍ତି କଣ୍ଟ୍ରାକ୍ଟର ବସନ୍ତ ବିଷୟରେ ଶ୍ରୀମତୀ ତାଙ୍କର କ'ଣ ରିଲେସନ୍ ମୁଖ୍ୟ ଶାନ୍ତିରେ କହୁଛନ୍ତି ଦେଇଦେବି ବୋଲି ଆପଣ ତାଙ୍କୁ କହିଦେଲେ ଗୁରୁଦେବ ଆଣିଲେ ଆମ ଆଶ୍ରମରେ ଏଇଟା ବହୁତ ହେଇଯିବ କିନ୍ତୁ ଆମେ ଜାଣିଲୁ ତାର ଅଭିଳାଷ କ'ଣ ତେଣୁକରି
ସିଏ ଯେ ମତେ ତିନି ଦିନ କାଳ ଧାଇ ପଡ଼ି ସବୁ ବ୍ୟାସପୂଜା ଆୟୋଜନ କରୁଥିଲା, ଗୋଟେ ଦୀର୍ଘ ସ୍ତୁତି ଗାନ କଲା ଗୀତ ଛଳରେ, ଏସବୁ ସହିତ ତାର ଅନ୍ତରଣରେ ବି ତାର ଭୌତିକ ଅଭିଳାଷ ରହିଛି ଏବଂ ତା ନିଜେ ମନୋଧର୍ମ କରି ହଁ ଆଶ୍ରମ ତ କିଛି ପାଉନି, ଏଇଟା ହେଇଗଲା ମାନେ ଆଶ୍ରମକୁ 50,000 ଟଙ୍କା ଦେଇଦେବି, ହଁ ଏଇଟା ଅଛି ତା ଆମେ ବୁଝିପାରିଲୁ। ଦେଖନ୍ତୁ ମହାରାଜ ଗୌରବଂଶମୀ କଳିଯୁଗର କେମିତି ଚମତ୍କାର, ଗୁରୁଦେବ ସ୍ଥିର କହିଲେ ହଁ ଏଇଟା ମାଇକ ଜଗତରେ ସବୁକିଛି ସମ୍ଭବ। ସେଇଭଳି ଦଧିଜୀ କହିଲେ ହୟ ଇନ୍ଦ୍ର, ହୟ ଅଗ୍ନି, ହୟ ବୃହସ୍ପତି, ତୁମେ ମୋତେ ଏତେ ସମୟରେ ସ୍ତୁତି କରୁଥିଲ କ'ଣ ମୋ ପ୍ରାଣଟା ମୋ ପାଇଁ? ଆଚ୍ଛା ହଉ, ତମ ଜୀବନଟା ତମକୁ ଏତେ ଲୋଭ, ମୋ ଜୀବନଟା ମୋତେ ଏତେ ମୋତେ ଅଧିକ ଲୋଭ ନାହିଁ, ତମେ କେମିତି ଭାବିଲ ମୁଁ ମୋ ଅସ୍ଥିଟା ଦେଇଦେବି? ଇଏ ସେଠୁ ଦୀର୍ଘ ଶ୍ୱାସ ପକେଇ ସବୁ ଫେରିଲି, କିନ୍ତୁ ସିଏ ତ ପ୍ରକୃତରେ ପରମ ଭକ୍ତ, ସେ କହିଲେ ଆଶ୍ୱାସହୀନ, କିନ୍ତୁ ମୁଁ କ'ଣ ଭାବୁ ଜାଣିଛ, ଭଗବାନଙ୍କ କାର୍ଯ୍ୟ ହେବା ପାଇଁ ତୁମେମାନେ ମୋତେ ଦୟା କରିଛ। ଇଏ ସେଠୁ ବୁଝିପାରିଲିନି, ତାହେଲେ କ'ଣ 5 ମିନିଟ୍ ପୂର୍ବରୁ କହୁଥିଲେ ତୁମ ଜୀବନଟା ତୁମକୁ ଏତେ ଲୋଭଟି, ଆଉ ତୁମେ ବଞ୍ଚିବ ବୋଲି ଆସିଛ, ମୋ ଅସ୍ଥିର ମାଗିକମାନେ ମୋତେ ମାରିବାକୁ ଆସିଛ, ଏଇଟା ତୁମର କିଭଳି ଭାବରେ ଦେବତ୍ୱ? କିନ୍ତୁ ବର୍ତ୍ତମାନ କ'ଣ ଡାକି କହୁଛନ୍ତି 5 ମିନିଟ୍ ପରେ ଯେ ତୁମେମାନେ ଯେଉଁ ମୋତେ ଅସ୍ଥି ମାଗି ଆସିଛ, ମୋ ଉପରେ ପ୍ରକୃତରେ ଦୟା କରିଛ, କ'ଣ କଥାଟା ଆମେ ବୁଝିପାରୁନୁ? ସେଠୁ ଦଧିଚି କହିଲେ କହିଲେ ତୁମେ ବିବ୍ରତ ହୁଅନି, ତୁମେ ମୋତେ କାହିଁ ଦୟା କରିଛ କହିଲା? ଭଗବାନଙ୍କ କାର୍ଯ୍ୟରେ ଯଦି ଶରୀର ମନ ପ୍ରାଣ ବ୍ୟବହୃତ ନ ହୋଇପାରିଲା, ସେ ଶରୀର ମନ ପ୍ରାଣର ଅର୍ଥ କ'ଣ? ଅତେବ ଯଦି ମୋ ଅସ୍ଥି ଦେବା ଫଳରେ ତୁମେ ଅସ୍ତ୍ର ତିଆରି କରିବ, ବୃତାସୁର ହତ ହେବ ଏବଂ ଦେବକାର୍ଯ୍ୟ ସିଧେବ, ସୃଷ୍ଟି କାର୍ଯ୍ୟ ଯେଉଁମାନେ ବାୟୁଦେବ ତାଙ୍କ କାର୍ଯ୍ୟ ସୁଚାରୁ ଭାବେ ସମ୍ପାଦିତ କରିପାରିବେ, ସୂର୍ଯ୍ୟଦେବ ତାଙ୍କ କାର୍ଯ୍ୟ ସୁଚାରୁ ଭାବେ ସମ୍ପାଦିତ କରିବେ, ଅଗ୍ନିଦେବ ତାହା ତ ଏଇଟା ଦେବ ଭଗବାନଙ୍କ କାର୍ଯ୍ୟ ହେବ, ତେଣୁକରି ତୁ ମୋତେ କୃପା କରିଛ ଅତେ ମୁଁ ଅସ୍ଥି ତୁମକୁ ଦେଉଛି ନିଅ। ଇଏ ତ ଆଖିରେ ସେଥିପାଇଁ ବଡ଼ ଆଗ୍ରହ ନେଇଗଲେ ଏବଂ ସେଇ ଅସ୍ଥିରେ ହେଲା ଯେଉଁ ଅସ୍ତ୍ର ତାହା ହେଲା ବଜ୍ର, ଇନ୍ଦ୍ରଙ୍କର ବଜ୍ର। ବୃତାସୁର କହୁଛନ୍ତି ସେତେବେଳେ ଯୁଦ୍ଧରେ, ଆରେ ଇନ୍ଦ୍ର ତୁମେ ବାକି ରଖୁଛ କାହିଁକି, ଶୀଘ୍ର ସେ ବଜ୍ର ନିକ୍ଷେପ କରି ମୋ ପ୍ରାଣ ନିଅ, କାରଣ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଆଖିର ଲୁହ ନୁହେଁ, ହୃଦୟରୁ ହୃଦୟର ବେଦନାସିକ୍ତ ରକ୍ତ ବହୁଛି, ମୁଁ ମୋର ପରମ ପ୍ରଭୁ ଅନନ୍ତ ଦେବଙ୍କ ସେବାରୁ ବଞ୍ଚିତ ହୋଇଛି। ଆରେ ତୁମେ ଶୀଘ୍ର ମୋ ଉପରେ ମତେ ବଜ୍ର ପ୍ରୟୋଗ କର, ହେଲେ ମୁଁ ମୋର ପରମ ପ୍ରଭୁ ଅନନ୍ତ ଦେବଙ୍କ ଚରଣାରବିନ୍ଦରେ ପ୍ରେମମୟୀ ସେବାରେ ବିନିଯୁକ୍ତ ହେବି, ଡେରି କରୁଛ କାହିଁକି? କିନ୍ତୁ ଦେଖିଲା ଇନ୍ଦ୍ର ଶୁଣୁନି, ତାପରେ ସେ ତାଙ୍କ ଭୟଙ୍କର ରୂପ ଦେଖିଲା ଯୁଦ୍ଧଭୂମି, ଆଉ ଭୟଙ୍କର ରୂପ ଦେଖିଲା, ତାପରେ ଇନ୍ଦ୍ର ଅସ୍ତ୍ର ପ୍ରକାର ତାଙ୍କ ହାତ କଟିଲା ଗୋଡ଼ କଲା, ସେ ସେଇଥିରେ ସେ କ'ଣ ଗଡ଼ଗଡ଼ି ଆଙ୍କରେ ପ୍ରାଣ ବିକଳ ଇନ୍ଦ୍ର ମାରିଲେ ତ, ଏଇଟା ହେଉଛି ଭକ୍ତି ଚେତନା। ସେତେବେଳେ ବୃତାସୁର କହିଛନ୍ତି, କହିଛନ୍ତି ହେ ଇନ୍ଦ୍ର, ନା ଏ ବୃତାସୁରର ଶରୀରଟା ନିତ୍ୟ, ନା ତୁମର ଇନ୍ଦ୍ର ଶରୀରଟା ନିତ୍ୟ, ତୁମର ଦେବଶରଟା କର୍ମର ପ୍ରତିକ୍ରିୟା ସ୍ୱରୂପ ତୁମେ ଗୋଟେ ଶରୀର ପାଇଛ, ମୁଁ ଗୋଟେ ଶରୀର ପାଇଛୁ, ଏ ଶରୀର ନିଶ୍ଚୟ ଦିନେ ଯିବ, ଚେଷ୍ଟା ନ କଲେ ବି କେହି ଶରୀର ଧରି ସବୁବେଳେ ରହିପାରିବ ନାହିଁ, ଏଇଟା ହିଁ ନିଶ୍ଚିତ ସତ୍ୟ। ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଉଛି ସେ ନିଶ୍ଚୟ ଥରେ ମରିବ, ସ୍ୱରଟା ଜନ୍ମ ହେଉଛି ଏଟା ମରିବ, ଆସିଓରାଜ ଡେଥ। ଜଗତରେ ଆଉ କୌଣସି କଥାକୁ ସତ୍ୟ ନିଶ୍ଚିତ ସତ୍ୟ ବୋଲି କିଏ ସ୍ୱୀକାର କରିପାରେ ବା ନ କରିପାରେ, କିନ୍ତୁ ଜଣେ ମୃତ୍ୟୁବରଣ କରିବ ଏଇଟା ନିଶ୍ଚିତ ସତ୍ୟ। ତେଣୁକରି ଯେଉଁ ସମୟ ପର୍ଯ୍ୟନ୍ତ ଆମେ ଶରୀରଟା ପାଇଛୁ, ତା ଭିତରେ ଆମେ ଶରୀରର ଶ୍ରେଷ୍ଠ ଉପଯୋଗିତା, ହଁ ଆମେ ପ୍ରକୃତରେ ଶରୀର ନୁହେଁ, ଆମେ ହେଉଛୁ ଚିନ୍ମୟ ଆତ୍ମା ଏବଂ ଆମର ନିତ୍ୟ ପରମ ମଙ୍ଗଳମୟ ବନ୍ଧୁ ହେଉଛନ୍ତି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ଯିଏକି ସମସ୍ତଙ୍କର ମଙ୍ଗଳମୟ ବନ୍ଧୁ, ତାଙ୍କ ସେବାରେ କିପରି ଆମେ ବ୍ରତୀ ହୋଇପାରିବା, ସେ ଦିଗରେ ଯଦି ଆମେ ଏ ଶରୀରକୁ ବ୍ୟବହାର କରି ସେ ଆମ ସ୍ୱରୂପ ସ୍ଥିତି ପ୍ରାପ୍ତ ହୋଇଗଲୁ, ସେଇଟା ହିଁ ଶରୀରର ଏବଂ ଜୀବନର ସର୍ବଶ୍ରେଷ୍ଠ ଉପଯୋଗିତା। ତେଣୁକରି ତୁମେ ମୋତେ କୃପା କର,
যুদ্ধ ক্ষেত্রে আর পলায়ন পন্থীয় ভূমিকা নিওনি কেন মু নিরস্ত্র তুমি দধিজী অস্থি দ্বারা নির্মিত বজ্র তুম হস্তরে অত্যাপ মো প্রতি নিক্ষেপ কর যদি নিক্ষেপ না কর তুমি বর্তমান তোমার রথ সহ সব জীবন্ত উদরস্থ করে বিরাট আঁকড়ি গোড়াইলে প্রাণ ভরি সেইপা সেরকম বলি মহারাজ যদি অসুর শরীর পাইছেন কিন্তু তা চেতনা কি মহান সে দুঃখ প্রকাশ করছেন ইন্দ্রঙ্ পাই এবং বৃহস্পতি বৃহস্পতি সে কিন হে ব্রাহ্মণ আপনার ই কি উপদেশ ইন্দ্রপতি ইন্দ্রা যে ঐশ্বর্য স্বর্গ মতে পাতাল ঐশ্বর্য মু বলপূর্বক নিয়ে আসছি তাকে পুনঃপ্রাপ্তি হওয়া ভগবান নিকটে প্রার্থনা করছি এবং আপনার তাকে উৎসাহিত করছেন সে কেউ বিচারে উৎসাহিত করছেন ভগবান স্বয়ং যেতে উপস্থিত এবং আমি তাঙ্কর চরণারবিন্দরে শাশ্বত প্রেমময় সেবার সুযোগ প্রাপ্তির প্রার্থনা ছাড়ি এই তুচ্ছ ঐশ্বর্য যেটা আজ অছি কালি রহিব না এইটা কি রকম পাণ্ডিত্যর প্রদর্শন আপনার পণ্ডিত নিশ্চয় কিন্তু আর কি প্রয়োজন পাণ্ডিত্য যদি জীবক আত্মা তার চরম পরম শ্রেষ্ঠ মঙ্গলময় গতিপ্রাপ্ত দিগরে সহায়ক নহিপারে অবশ্য হে বৃহস্পতি যদি আপনার এই বিচার করুবে যে দেবতা মানে তো বিভিন্ন দায়িত্বরে অনেক সৃষ্টি রক্ষার্থে অগ্নি ইন্দ্র ইত্যাদি যদি সে ভাবে করুবে তাহলে মু মোর বক্তব্য আপনার ক্ষমা প্রার্থনা করছি কিন্তু সে ভাবে আপনার করছেন বলে মতো যেতে ভাব আসু না মতো আসুচি বিশেষ করে আপনার ঐশ্বর্য ভিক্ষা করছেন কারণ আপনার শিষ্য যেত ঐশ্বর্য প্রাপ্ত হয়ে যাব আপনার চিন্তা রহব না অয়সময় জীবন বর্তমান আপনার জীবন আপনার জীবন রক্ষা আপনার সংগ্রাম করার পড়ছে তেমনি এই চিন্তা আপনার ভারাক্রান্ত করেছে আপনার জ্ঞানী আপনার পণ্ডিত কিন্তু এইটা আসছে মু আপনার কুনি মু আপনার উপদেশ দেবার ধৃষ্টতা মর না মু অজ্ঞ অসুর কিন্তু আপনার যেহেতু পণ্ডিত এবং ভক্ত ভগবান মো মুহে আপনার এটা কুহ দেখ কি চেতন সেই বলি মহারাজ দ্বাদশ মহাজন ভিতরে অন্যতম প্রহ্লাদ মহাজন নাতি না তেমনি আজির এই অবসরের শ্রী শ্রী হরিগুরু বৈষ্ণব চরণারবিন্দরে শ্রী শ্রী জগন্নাথ বলদেব সুভদ্রা শ্রী সুদর্শন পূর্ণ পরম মঙ্গলময় তত্ত্ব ভগবান শ্রী শ্রী মাধবদেব পূর্ণ পরম মাধবকান্ত দিব্য পরম জননী পরমেশ্বরী পরমাত মহালক্ষ্মী মহাসরস্বতী পূর্ণ পরম করুণাময় তত্ত্ব দ্বাদশ বুধারী গৌরাঙ্গ মহাপ্রভু পরম করুণাময় শ্রী শ্রী গিরিরাজ মহারাজ পূর্ণ পরম তত্ত্ব ভগবান শ্রী শ্রী মদন গোপাল পরম কৃষ্ণ প্রেয়সী বৃন্দাদেবী ভক্তিদেবী তুলসী মহারাণী শ্রেষ্ঠ পরম বৈষ্ণব ঠাকুর শ্রী সিদ্ধেশ্বর মহাদেব পরম গৌর কৃষ্ণ শ্রী জগন্নাথ মাধব পৃষ্ঠ গোপালগত প্রণশীল গৌর গোবিন্দ স্বামী গুরুদেব পূর্ণ পরমারাধ্যতম শ্রী গৌর কৃষ্ণ শ্রী জগন্নাথ মাধব পৃষ্ঠ মহাপ্রভুগত প্রণশীল অভয়চরণারবিন্দ ভক্তি বিধান স্বামী প্রভুপাজী মহারাজ নিত্যলীলা প্রবিষ্ট শ্রী শ্রীমন্ত ভক্তি সিদ্ধান্ত সৃষ্টি গোস্বামী প্রভুপাজী মহারাজ অচিন্তানন্ত সর্বসম্পূর্ণ পূর্ণ পরম তত্ত্ব শ্রী রাধা গোপীনাথ রাধা গোপীনাথ রাধা গোপীনাথ রাধা শ্যামসুন্দর রাধা মদন মোহন রাধা গিরিধারী রাধা বাঙ্কে বিহারী রাধা রাধা রমণ শ্রী শ্রী জগন্নাথ বলদেব সুভদ্রা শ্রী সুদর্শন শ্রী শ্রী নৃসিংহদেব শ্রী শ্রী লড্ডু গোপাল শ্রী শ্রী গৌর নিত্যানন্দ শ্রী শ্রী গিরিরাজ মহারাজ শ্রী শ্রী দিব্য শালগ্রাম শিলা সমূহ শ্রী গৌর চরণারবিন্দ চিন্ময় গৌরগন্ধ পরমকৃষ্ণ প্রেয়সী বৃন্দাদেবী ভক্তিদেবী তুলসী মহারাণী পূর্ণ পরমারাধ্যতম গৌর কৃষ্ণ শ্রী জগন্নাথ পৃষ্ঠ শীল গৌর গোবিন্দ স্বামী নিত্য সদ্গুরুদেব পূর্ণ পরমারাধ্যতম শ্রী শ্রী গৌর কৃষ্ণ শ্রী জগন্নাথ পৃষ্ঠ শীল অবচরণ অরবিন্দ ভক্তিবেদন স্বামী প্রভুপাজী মহারাজ পরম ভক্ত মহাজন বলি মহারাজ পরম ভক্ত ভূতাসুর তথা সমস্ত
ବୈଷ୍ଣବ ବୈଷ୍ଣବୀଗଣଙ୍କର ଚରଣାରବିନ୍ଦରେ, ପ୍ରେମୀ କୃଷ୍ଣ ଭକ୍ତଙ୍କର ଚରଣାରବିନ୍ଦରେ ଆମର ଐକାନ୍ତିକ ଆତ୍ମନିବେଦନ। ସେମାନେ ଯେପରି ଉପଯୁକ୍ତ ମନେ କରୁଛନ୍ତି ସେହି ବିଚାରରେ ଏ ତଥାକଥିତ ବକ୍ତା ତଥା ଉପସ୍ଥିତ ଶ୍ରୋତା ଗଣଙ୍କର ଅନ୍ତଃକରଣରୁ ଶାଶ୍ୱତ ପ୍ରେମମୟୀ ରାଧାକୃଷ୍ଣ ଚରଣାରବିନ୍ଦର ସେବା ପଥରେ ବାଧକ ସମସ୍ତ ଆତ୍ମଘାତୀ ଆବର୍ଜନା ସମୂହକୁ, ତତ୍ତ୍ୱ ସମୂହକୁ ସମ୍ପୂର୍ଣ୍ଣ ରୂପରେ ବିଧ୍ୱଂସ କରି ଅନ୍ତଃକରଣରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦ ପ୍ରେମମୟୀ ସେବାମୁଖୀ ଭାବରେ ଭାବିତ କରନ୍ତୁ। ସେମାନଙ୍କ ଚରଣାରବିନ୍ଦରେ ଏହି କୃପା ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ ସଙ୍ଗ ହେଉଛି ହରି କୃଷ୍ଣ ଜୟ ପୂର୍ଣ୍ଣ ପରମାରାଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସମନ୍ୱିତ ସଦ୍ଗୁରୁଦେବ ଜୟ ପୂର୍ଣ୍ଣ ପରମାରାଧ୍ୟତମ ସତ୍ ପରମ ଗୁରୁଦେବ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବିଧାନ ସ୍ୱୟଂ ପ୍ରଭୁପାଦଙ୍କ ସତ୍ ପରମ ଗୁରୁଦେବ ଜୟ ନିତ୍ୟଲା ପ୍ରବିଷ୍ଟ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସ୍ୱୟଂ ପ୍ରଭୁପାଦୀ ମହାରାଜ ଜୟ ପରମ ମଙ୍ଗଳମୟ ସଦ୍ଗୁରୁ ସୁଶ୍ରୀତ ପରମ ଜୟ ଅନନ୍ତ କୋଟି ବୈଷ୍ଣବୃନ୍ଦ ଜୟ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ ଜୟ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତ ଶ୍ରୋତା ବୃନ୍ଦ ସମବୀତ ଭକ୍ତ ବୃନ୍ଦ ବହୁତ।